আজি এক সুন্দর আজি হচ্ছে জন্মাষ্টমী, সেই পবিত্র জন্মাষ্টমী আমি আজ উপস্থিত হয়েছি পরম প্রভু শ্রীঅরবিন্দর লেখারু কিছু আলোচনা করা। এমিতি এক চমৎকার উৎসব শুনছি মানবর দিনে তেমন প্লাটো আছে পচারিলে মনীষ পচারুচার মনীষর সংজ্ঞা কম সাংে সাংে প্লাটো তা উত্তর দৌড় নিজ শিষ্য কু দিটা গোড় থাকবে পর নথিব এই ভাগ গোটে সত্তার অন্য নাম হচ্ছে আপনার মনীষ আরিস্টটল কিছু কে না বিশ্ববন্ধ গুরু শ্রেষ্ঠ ফিলোসফর তা কি প্রশ্ন কি উত্তর দিয়ে আরিস্টটল ফেরি আসলে পরদিন সকাল সকাল যাই ডাকলে গোটে কুকুড়া কু আনি তার পর বাহার করেছি তা টেবুল উপরে শুয়েছেন ঘর ভিতরে এবং কুকুড়াটি উপরক চাইছে এই সময় গুরুকে ডাকি পৌঁছাচ্ছেন গুরুদেব আপনার টিকি ভিতরক আসন্ত গুরুদেব যাই পৌঁছলে কোণ না এই কোণ আপনার মানুষ আপনার যে মানুষ কথা কুমার এই কোণ মানুষ বাইলে কুকুড়ার যেমন দিটা গোড় এমনি সব দিটা গোড় আছে অনফিদর মু তাকে কোণ করেছি তা পর উপর বাহার করে দিয়েছি তেমন এই কোণ মানুষ সাংে সাংে গুরু নীরব রয়েছে কুচি না ইয়ে হচ্ছে সেই মানুষ নুহে বাই লেগ অনফিদর্ড বিং নুহে মানুষ গোটে ট্রানজিশনাল বিং ম্যান ইজ এ ট্রানজিশনাল সে কোণ করছেন ট্রানজিশন দুইটার কনেক্টিং বিং বিটুইন দ ডেমিগড এন্ড দ বিস্ট পছরু পছরু তৈরি হয়েছে মানুষ আসছে কোথা না মাঙ্কড়ু আসছে আপনার মানে জানেন মাঙ্কড়ু আসছে সেদিন গোটিয়ে মাঙ্কড়টায় মাঙ্কড় মানে কোণ করতে না গছরে রহতি গছরে রই সে কোণ করছেন না গছর গছক দিকে ডালে বসিক রহতি খাইবা পিবা করতে দিন সারা বাহার বুলতে রাত্রে আসি সংঘ হয়ে দল বদল ভাবে গোটে জায়গায় রহতি তেমনি এই হচ্ছে মাঙ্কড় মানুষের জীবন সন্ধ্যা তাকে খুশি রহতি তেমন তা পরবর্তী অবস্থায় গোটিয়ে মাঙ্কড় দিনে চিন্তা কলা এভাবে জীবন কত দিন চলবে সকাল যা দিন সেটা বুলবা ইয়ে ডালু সে ডাল যাই খাইবা লোক মানুষ দেখবা সে ঠেলা মারুবে খাইবা এবং রাতে আসিক পৌঁছে যা গছ ডালে রহবা এই প্রকার জীবনের কোণ সার্থকতা আছে তেমন এই ভাবি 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 দিনে ভাবিলা ইয়ে জীবনক ছাড়ি আউ গোটে জীবন অছি মতো অতিক্রম করবি তেমন এ ভাবে সে কোণ কলা না গছ ডালু ওলে পড়লা কিন্তু মাঙ্কড় মানুষের রহণীর নিয়ম হচ্ছে কোণ না যদি সে নজনে রাতে কে জনে তাঁর যে গ্রুপটা তাঁর দলটা ছাড়িদে তাহলে সবুদিন সে দল ছড়া হয়ে যাব বাহার রহবে তেমন সেই সে কোণ করেছি ইয়ে চিন্তা কলা তলকু ওলি আসলে যেতবে তলকু ওলি আসলে সে দেখলে যে আউ মো গ্রুপ পাখক মো ফেরি যাই পারি না সে মতো আকসেপ্ট করব না অতএব গোটিয়ে সত্য হচ্ছে আগুক যা আউ অপেক্ষা কলা না পছকু চাইলা না ভগবান প্রার্থনা কলা এবং দৌড়া দৌড়ি কুয়াটে কলা তা ঠিক না যেতবে সকাল হয়ে গেল দেখলা সে অনেক আগুক চালি আসছে তার সাংগ তার যে বন্ধু মানে সে কে পাখে না সে অনেক অনেক আগুক চালি আসছে তেমন এইভাবে অবস্থা ভিতরে সে ভাবলে আমি অনেক দূরক আসিক পৌঁছে যাও খেলবার না তাহলে কোণ করব খাইব কোণ রহব কৌটি কমিটি কোণ করব সেসব কিছু চিন্তা করেনি কারণ মাঙ্কড় সে জানিছে জীবন সহিত সে ভালো ভাবে পরিচিত তেমন গোটা দিন কোণ কলা না তলে শোলা মাটিটা গড়িবা আরম্ভ কলা তার যে লম্বা লম্বা যে লোম গুড়াক দেহরে কলা সে কোণ কলা ধীরে ধীরে ছিড়ি করে খসিবা আরম্ভ কলা সে লোম গুড়াক চালে গলা তেমন পছ গোড় দিটা গোড় কোণ কলা না গোড় ভাবে মুছ করিকি রইলা এবং লাঞ্জ উপরে বসিলা লাঞ্জ উপরে সবুবেলে বসিলা বেলকু ধীরে ধীরে লাঞ্জটা কটি গলা
ଯୋଉ ପଛ ଗୋଡ ଦିଟା ଗୋଡ ଭଳିଆ ଆଗ ଗୋଡ ଦିଟାକୁ ହାତ ଭଳିଆ ବ୍ୟବହାର କରିକି ଉପରକୁ ଚାହିଁବା ଆରମ୍ଭ କଲା। ତେଣୁ ଚିନ୍ତା କରି ଦେଖନ୍ତୁ ମଣିଷର ମାଙ୍କଡର ଚାରି ଗୋଡ ଭିତରୁ ଦୁଇଟା ଗୋଡ ଭଳିଆ ଦୁଇଟା ହାତ ଭଳିଆ ବ୍ୟବହାର ହେଲା। ଲୋମ ଗୁଡାକ ଛିଣ୍ଡି ଗଲା, ଯୋଉ ଥିଲା ବିରାଟ ଲାଞ୍ଜଟା ଥିଲା ସିଏ ମଧ୍ୟ କଟିଗଲା। ଏବେ ସେ ମଣିଷ ହେଇକି ବାହାରେ ବୁଲିବା ଭଳିଆ ମଣିଷ ଭଳିଆ ପକ୍ଷ ମାନିଲା, ପୋଖରୀକୁ ଚାହିଁଲା, ହାତ ଦିଟାରେ ଠାକୁରକୁ ଡାକିଲା ଏବଂ ସେ ନିଜ ଜୀବନ ବଞ୍ଚିବା ଆରମ୍ଭ କଲା। ଆଉ ସେଇ ମାଙ୍କଡ ଠାରୁ ଧୀରେ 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 ପରିବର୍ତ୍ତନ ହେଇକିରି ବିଭିନ୍ନ ପ୍ରକାର ମଣିଷର ସୃଷ୍ଟି ହେଇଛି। ଟୁ ମାଗ୍ନନ୍ ମ୍ୟାନ୍ ମନୁଷ୍ୟକୃତି ବାନର, ବାନରେ କୃତି ମନୁଷ୍ୟ, ଟୁ ମାଗ୍ନନ୍ ମ୍ୟାନ୍, ଏମିତି ବିଭିନ୍ନ ପ୍ରକାର ମଣିଷ ସ୍ତରକୁ ଆସିସାରିଲା ପରେ ବର୍ତ୍ତମାନ କଣ ହେଇଛି ନା ମଣିଷ ଆଜି ଯୋଉ ସ୍ତରରେ ପହଞ୍ଚିଛି, ଚନ୍ଦ୍ର ମଣ୍ଡଳରେ ଯାଇକି ରହୁଛି, ସ୍ପେସରେ ଘର କରୁଛି, ଅତିମାନ ଭୂମିରେ ଆସିକି ପହଞ୍ଚିଲାଣି। ତେଣୁ ଏଇ ହେଉଛି ମଣିଷର ସଂଜ୍ଞା। ତଥାପି ମଧ୍ୟ ବର୍ତ୍ତମାନ ଯଦି ଦେଖିବେ ସେଇ ମାଙ୍କଡ ମାନେ ଗଛରେ ରହୁଛନ୍ତି, ପଢୁଛନ୍ତି, ତାର ଭିତରେ ରହୁଛନ୍ତି। ତେଣୁ ଯଦି କୌଣସି ଗୋଟିଏ ମାଙ୍କଡକୁ ଯଦି କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ପଚାରିବେ, ଆରେ ମାଙ୍କଡ ଦେଖ ଚିନ୍ତା କର ନା କଣ ତୁ ଡେଉଁଛୁ, ତତେ ଲୋକମାନେ ଛି ଛିକାର କରୁଛନ୍ତି, ପିଲାମାନେ ଢେଲା ମାରୁଛନ୍ତି, ଏ ଗଛକୁ ସେ ଗଛ ବୋଲିକି ଯେତେବେଳେ କାହାର ଆମ୍ବ ଖାଉଛୁ, କାହାର ପଣସ ଖାଉଛୁ, କାହାର କଦଳୀ ଖାଉଛୁ, ସେମାନେ ତତେ ଘୃଣା କରୁଛନ୍ତି। ତୋ ଭିତରେ କଣ ତୋର ଈର୍ଷା ଅସୁୟା ଜାତ ହଉନି? ତୋରି ସାଙ୍ଗରୁ ମଣିଷ ଜନ୍ମ ହେଇକିରି ତୋରି ଠାରୁ ଯାଇ ଗୋଟିଏ ମାଙ୍କଡ ଠାରୁ ଯାଇ ମଣିଷ ହେଇ ବର୍ତ୍ତମାନ ହଜାର କୋଟି ମଣିଷ ଆସିକିରି ପହଞ୍ଚିଲାଣି। ତାର ଭିତରୁ ଅନେକ ଲୋକ ଯାଇକିରି ଚନ୍ଦ୍ର ମଣ୍ଡଳରେ କହିଲେ ରହିଲେଣି, ତେଣୁ ଚିନ୍ତା କରନ୍ତୁ ଏଇଭଳି ସ୍ୱପ୍ନ ଦେଖୁଥିବା ମଣିଷ ଖାଲି ସ୍ୱପ୍ନ ନୁହେଁ, ଗୀତ ନୁହେଁ, ବାସ୍ତବିକ ସେ ଯାଇକିରି ସ୍ପେସରେ ଜାଗା କିଣିଲେଣି, ଘର କରିକି ରହିବା ଆରମ୍ଭ କଲାଣି। ତେଣୁ ଚିନ୍ତା କରି ଦେଖନ୍ତୁ ତୁ କଣ ମାଙ୍କଡ ଏମିତି ରହିଛୁ? ସେତେବେଳେ ମାଙ୍କଡ କହୁଛି କଣ କରିବି ମୁଁ ଯାଇପାରୁନି। ଆରେ ଯାଇପାରୁନୁ, ଗୋଟିଏ ତ ଯାଇସାରିଲା ପରେ ତା ଭିତରେ ଯଦି ହଜାର କୋଟି ମଣିଷ ତିଆରି ହେଇ ବର୍ତ୍ତମାନ ମାନବରୁ ଅତିମାନବ ତିଆରି ହେବା ଆରମ୍ଭ କଲାଣି। ତୁ ବି ଏବେ ମଧ୍ୟ ଚାହିଁବୁ କିନ୍ତୁ ସେ ଯିବାକୁ ଚାହୁଁନାହିଁ, କାରଣ ସେ ଯୋଉଠି ଅଛି ଖୁସିରେ ଅଛି, ତାକୁ ଛାଡିକିରି ଯିବାକୁ ଚାହୁଁନି। କାହିଁକି କାହିଁକି କାଦୁଅ ଭିତରକୁ ପଶିବି, ଗୋଡ ଧୋଇବି? ତେଣୁ ସେ ତାର ଯୋଉ ଦଳରେ ଥିଲା ସେଇ ଦଳରେ ଅଛି, ବଞ୍ଚିବାର ପ୍ରୟାସ କରୁନି, ଆଗକୁ ଯିବାର ପ୍ରଚେଷ୍ଟା କରୁନି, ତାରି ଭିତରେ ଅଛି। ଠିକ ମାଙ୍କଡ ମାନେ ଯେମିତି ତାଙ୍କରି ଭିତରୁ ଗୋଟିଏ ସୃଷ୍ଟି ହୋଇଥିବା ମଣିଷ ଆମର ଯିଏ ଅଂଶଧର, ଯୋଉଠୁ ଆମେ ତିଆରି ହେଇକି ଯାଇଥିଲୁ, ପଶୁରୁ ତିଆରି ହେଇକି ଆସିଛୁ, ବର୍ତ୍ତମାନ ମଣିଷ ଭିତରେ ରହିଛୁ, ଆହୁରି ଆଗକୁ ଅନେକ ବାଟକୁ ଯିବାକୁ ପଡ଼ିଛି। କାହିଁକି ନା ମଣିଷର ସଂଜ୍ଞା ଏ ମଣିଷ ନୁହେଁ, ଆପଣଙ୍କର ବାପା ମାଙ୍କର ନାଁ ଏଇଆ ନୁହେଁ, ଘରର ଠିକଣା ତା ନୁହେଁ, ଆପଣ ଆସିଛନ୍ତି କୋଉଠି ନା ବାପା ମା ହଉଛନ୍ତି ଗୋଟିଏ ଆଧାର, ତାକୁ ଛାଡିକିରି ଆପଣ ଆଗକୁ ଅନେକ ଆଗକୁ ଯିବା କଥା, କିନ୍ତୁ ମଝିଆ ମଝି ବାଟରେ ଆସିଛୁ। କେତେ ଜନ୍ମ କେତେ ଯୁଗ ଆମେ ଅତିକ୍ରମ କରି ଏଠି ଆସିକି ପହଞ୍ଚିଲୁଣି ତାର ମଧ୍ୟ କହିପାରିବା ନାହିଁ, ଆଗକୁ ମଧ୍ୟ କେତେ ଜନ୍ମ ଯିବାକୁ ପଡିବ ତାହା କଥା କହିପାରିବା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଯେତେବେଳେ ରହିଛି ଏବଂ ଚାଲିଛି, ତାରି ଭିତରେ କହୁଛନ୍ତି କଣ ନା ମଣିଷ ଏବେ ବି ଗର୍ବ କରୁଛି, କିନ୍ତୁ ଭୁଲି ଯାଇଛି ଯେମିତି ମାଙ୍କଡଟା ତା ଗଛରେ ଆମ୍ବ ବସିକିରି ଖାଇଲା ବେଳକୁ ଡାଳିମ୍ବ ବସି ଖାଉଛି, ଆପଣଙ୍କୁ କଷ୍ଟ ଲାଗୁଛି। ଅମୃତଭଣ୍ଡା ବର୍ଷରେ ଥରଟିଏ ଫଳିବ କି ଦୁଇଥର ଫଳିବ, ଆପଣ ଫଳେଇକିରି ତାକୁ ରଖିଥିବେ, ମାଙ୍କଡ ସେ ଭଜିକି ଖାଇବା ଆରମ୍ଭ କରିବ, ଆପଣ ଖୁସି ହେବେ? ସାଙ୍ଗେ ସାଙ୍ଗେ କଣ କରିବେ, ନିଆଁ ଫଟକା ଫପାଡ଼ିବେ, ଢେଲା ପକାଇବେ, ବାଡ଼େଇକିରି ଢଙ୍ଗାଡ଼ିବେ, ତାକୁ କେମିତି ହଟେଇବେ, ଦୌଡ଼େଇବେ, ଏହା ହେଉଛି କଥା। ତଥାପି ମଧ୍ୟ ସେ ନିଶ୍ଚିତ ପରି ଖାଉଛି, ଠିକ ସେଇଭଳିଆ ଅବସ୍ଥା ଅଛି, ଆମେ ଯୋଉଭଳି ଅବସ୍ଥାରେ ଅଛୁ, ଠିକ ତାପରେ ଆଉ ଗୋଟେ ନୂଆ ପ୍ରକାର ମଣିଷ ଆସିକରି ପହଞ୍ଚିବ, ଯାହା ପଥରେ ଆପେ କହୁଛନ୍ତି ଦିବ୍ୟ ପଥରେ ଦିବ୍ୟ ଦିବ୍ୟ ମାନବ। ତେଣୁ କହୁଛନ୍ତି ଦିବ୍ୟତା ପଥରେ ଦିବ୍ୟ ମାନବ, ଏ ମଣିଷ ସବୁବେଳେ ଆଗକୁ ଚାଲିଛି, ଚଢେଇବତୀ ଚଢେଇବତୀ ଚଢେଇବତୀ, ଆଗକୁ ଯା ଆଗକୁ ଯା ଆଗକୁ ଯା, ସେ କେବଳ ଆଗକୁ ଚାଲିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେତେବେଳେ ଯାଇକରି ପହଞ୍ଚିବ, ଏକ ନୂଆ ପ୍ରକାର ମଣିଷ ତିଆରି ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ମଣିଷକୁ ମୁଁ ଦେଖିସାରିଲିଣି, କେମିତିକା ନା ଆପଣମାନେ ତ ଅପାମାନେ ବସିଛନ୍ତି ବହୁତ ସଂଖ୍ୟା, ମୁଁ ଭାବୁଛି ବସିଥିବେ ଆଜି ପାଠ୍ୟଚକ୍ରରେ, ପୁଣି ଆଜି ଏକ ଶୁଭ ଜନ୍ମଦିନରେ ଆପଣମାନେ ବସିଛନ୍ତି, ଚିନ୍ତା କରି ଦେଖନ୍ତୁ। ତେଣୁ ଆହୁରି ଭିତରେ ଯେତେବେଳେ ବସିଛନ୍ତି, ଅନୁଭବ କରୁଛନ୍ତି, ଆପଣମାନଙ୍କର ପିଲା ପୁଅ ନାତି ଅନାତି ଝିଅ ଆଙ୍କ ସବୁ ଦେଖିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ନୂଆ ପ୍ରକାର ମଣିଷ କଥା ଆପଣ ଜାଣୁଛନ୍ତି, ଯୋଉ ଅତିମାନବ ବୋଲିକରି କହୁଛନ୍ତି, ସେ କଣ ହବ ନା ଏକାଥରେ ଅନେକ ଜାଗାରେ କାମ କରିବ, ବାୟୁମଣ୍ଡଳରୁ ଅକ୍ସିଜେନ୍ ବା ଅମ୍ଳଜାନ ଗ୍ରହଣ କରି ଖାଦ୍ୟ ଖାଇବ, ଖାଦ୍ୟ ଉପରେ ନିର୍ଭର କରିବ ନାହିଁ, ସେକ୍ସରୁ ସେମାନେ ଜନ୍ମ ହେବେ ନାହିଁ, ସେମାନେ ଉଡ଼ିକିରି କାମ କରିବା ଆରମ୍ଭ କରିବେ, ସେମାନଙ୍କର ବ୍ରେନ୍ ଗୁଡାକ କମ୍ପ୍ୟୁଟର ଭଳି ସୁପର କମ୍ପ୍ୟୁଟର ଭଳି କାମ କରିବ, ତେଜଦୀପ୍ତ ଚେହେରା, ଏଇଭଳି ଗୋଟେ ଗୋଟେ ନୂଆ ପ୍ରକାର ମଣିଷ ଜନ୍ମ ହବ। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାଙ୍କୁ ଦେଖିଲି, କୋଉଠି ନା ସେମାନେ ଗୋଟାଏ ଜାଗାରେ ସ୍ୱର୍ଗୀୟ ଚୌଡ଼ାରେ ଗୋଟାଏ ଜାଗାରେ ଠିଆ ହେଇକି ନାହିଁ, ଖାଲି ଠିଆ ହେଇନାହାନ୍ତି, ସେମାନେ ଏଇ ଜନ୍ମ ଆଡକୁ ଧୀରେ ଧୀରେ ଆନନ୍ଦ ହେଇକି ଓହ୍ଲେଇ ଆସିବାର ମୁଁ ତାକୁ ଦେଖୁଛି। କିଛି ଦିନ ଗଲା ପରେ କଣ କରିବେ ନା ସେମାନେ ଆସିକିରି ପହଞ୍ଚିଯିବେ ଗୋଟେ ଯୁଗର ବଦଳେ। ବର୍ତ୍ତମାନ ଆପଣ ଯେମିତି ଅପେକ୍ଷା କରିଛନ୍ତି କଣ ନା ସନ୍ଧ୍ୟା ହବ, ଏଇ ସମୟଟା କହନ୍ତି କଣ ନା ଦିନ ଯାଉଛି ଆସୁଛି ଏବଂ ରାତି ଯିବା ଦିନ ଆସିବା, ଏଇ ସମୟକୁ କହନ୍ତି ଆପଣଙ୍କର ଟୁଇଲାଇଟ୍ ବା ଗୋଧୂଳି ବୋଲିକିରି କହୁଛନ୍ତି। ତେଣୁ ଏ ଗୋଧୂଳି ଚାଲିଗଲା ପରେ ଦିନଟା
ଚାଲିଗଲା ପରେ ରାତି ହବ, ରାତିରେ ଚାଲିଗଲା ପରେ ସକାଳ ହବ, ଗୋଟିଏ ରାତିରେ ଗୋଟାଏ ଦିନର ଇଏ ହଉଛି ଶେଷ ଅବସ୍ଥା। ଠିକ ସେଇଭଳି ଅବସ୍ଥା ଆମମାନଙ୍କ ଜୀବନରେ ମଧ୍ୟ ଆସିକରି ପହଞ୍ଚୁଛି। ସେ ଯୋଉ ମଣିଷ ଆସିକରି ପହଞ୍ଚୁଛି ସେମାନେ ଅପେକ୍ଷା କରିଛନ୍ତି ଏଇ ଗୋଧୂଳି ଲଗ୍ନ ପାର ହେଇଗଲା ପରେ ରାତି ଯେତେବେଳେ ପାର ହେଇଯିବ ସେମାନେ ଆସିକରି ପହଞ୍ଚିବେ ତାଙ୍କ ରାସ ହବ। ତେଣୁ ଚିନ୍ତା କରନ୍ତୁ ମାଙ୍କଡ ମାନଙ୍କୁ ଦେଖି ଯେମିତି ଦେଖିକିରି ଆପଣମାନେ ନାକ ଟେକୁଛନ୍ତି ଅତି ମାନବ ମାନେ ଆସିକରି ପହଞ୍ଚିଲେ ସେମାନେ ଯେତେବେଳେ ରାଜା ହେବେ ଆପଣମାନେ ଆପଣମାନଙ୍କର ମାଙ୍କଡ ଠାରୁ ଗୋଟିଏ ମାଙ୍କଡ ବାହାରି ଆସି ତାର ଭିତରୁ ହଜାର ଗୋଟିଏ ମଣିଷ ତିଆରି ହେଇକିରି ବର୍ତ୍ତମାନ ଅତିମାନ ଭାବ ପାଇଁ ଗଲେଣି। ଠିକ ସେଇଭଳିଆ ଆମରି ଭିତରୁ କେହି ଜଣ ଜାଣିକରି ଗୋଟିଏ ଜାତି ଗୋଟିଏ ରେସ୍ ଗୋଟେ ତିଆରି କରିବେ ସେମାନେ ଅତିମାନ ଭାବ ଆରମ୍ଭ କରିବେ ଏବଂ ଆମେ ମଧ୍ୟ ସେମାନେ ଆମକୁ ଲିଡ୍ କରିବା ଆରମ୍ଭ କରିବେ ଆମକୁ କେମିତି ଲାଗୁଥିବ ଏଇ କଥା ଚିନ୍ତା କରନ୍ତୁ। ଶିମିଳି ପାଟଣାରେ ବସିକିରି ବା ଅନ୍ୟ ପାଠ ଚକ୍ରରେ ବସିକିରି ଚିନ୍ତା କରନ୍ତୁ ଆମେ କେଉଁ ଚେତନା ଭିତରେ ଯିବୁ। ଏନିୱେ ବର୍ତ୍ତମାନ ପାଠ ଭିତରକୁ ଯିବା। ପାଠ ହଉଛି କଣ ନା ଦିବ୍ୟତା ପଥରେ ଦିବ୍ୟ ମାନବ ମଣିଷର ସଂଜ୍ଞା କଣ ଗୋଟେ ଚମତ୍କାର କଥା ମୋର ମନେ ପଡ଼େ। ଗୋଟାଏ ଦିନ ଆପଣ ଗ୍ରୀକ୍ର ମାଇଥୋଲୋଜି ଆପଣ ମଧ୍ୟ କହିଥିବେ ଅଫଲାଇନ୍ରେ ଆପଣ ଅନେକ ସମୟରେ ଶୁଣିଥିବେ ଗୋଟେ ଗ୍ରୀସ୍ରୁ ଗ୍ରୀକ୍ ଗୋଟେ ବଢିଆ ରାସ୍ତାରେ ସୁନ୍ଦର ରାସ୍ତା ଟାଇପ୍ ପଡ଼େ ସେ ରାସ୍ତାରେ ଗୋଟେ ବଡ ପାହାଡ଼ ଟାଇପ୍ ପଡ଼େ। ଯେତେବେଳେ ସେ ପାହାଡ଼ ଉପରେ ମାନେ ଯୋଉ ରାସ୍ତାରେ ଯାଇଛି ସେଇ ପାହାଡ଼କୁ ଦେଖି ସାରିଲା ପରେ କଣ ସେ ପାହାଡ଼ ଉପରେ ଗୋଟେ ସ୍ପ୍ରିଙ୍ଗସ୍ ରହେ ଗୋଟେ ବିଶେଷ ପ୍ରକାର ଗୁଣ ଜନ୍ତୁଟାଏ ରହେ ତାର ସେ ଜନ୍ତୁଟା ହେଉଛି ମାନେ କେମିତି ମଣିଷ ସିଂହର ଦେଖୁଛନ୍ତି ଯେମିତି ଦେଖୁଛନ୍ତି ସାପର ଲାଞ୍ଜ ଭଳି ଦେଖୁଛନ୍ତି ମଣିଷର ମାନେ ଇଏ ହଉଛନ୍ତି ସିଂହ ସିଂହର ମୁହଁ ଦେଖୁଛନ୍ତି ମଣିଷର ଦେହ ଭଳିଆ ଏଇଭଳିଆ ଗୋଟେ ବିଚିତ୍ର ଜୀବ ଦେଖୁଛନ୍ତି ସ୍ପିଙ୍ଗସ୍ ବୋଲିକିରି କହୁଛନ୍ତି। ତେଣୁ ସ୍ପିଙ୍ଗସ୍ ଯେତେବେଳେ ରହୁଛି ତାକୁ ଦେଖାଯିବ ସେଇ ଯୋଉ ବନ୍ଧ ସେ ଉପରେ ଗୋଟେ ରହୁଥାଏ ସେ ରହିକିରି କଣ କଲେ ନା ସେଇ ବାଟ ଯୋଉ ପୁରା ନିରୋଳା ଜାଗା ଜାଗାରେ କେହି ଲୋକ ରଖାନ୍ତି ସେଇ ବାଟେ ଯିଏ ଯାଆନ୍ତି ତାକୁ ଅଟକାଏ ଉପରୁ ପାହାଡ଼ ଉପରେ ଥାଏ ତାକୁ ପଚାଇବ ରହିଯା ସେଠି ଯିଏ ନ ରହିଲା ସେ ମନା ଯିଏ ରହିଲା ସେ ବି ମନା ଯିଏ ନ ରହିଲା ସେ ତା କଥା ଶୁଣିବ ତାକୁ ସେ ମାରିଦେବ ଆଉ ଯିଏ ତା କଥା ଶୁଣିବ ସେମାନଙ୍କୁ କହିବ କଣ ନା ମୁଁ ଗୋଟେ ପ୍ରଶ୍ନ ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ ଯଦି ଉତ୍ତର ଦେବ ତାହେଲେ କଣ ହବ ନା ଦିଟା ଲାଭ ହବ ନା କଣ ନା ତମେ ତମର ଜିତି ଗଲ ତମେ ଆରାମରେ ତମ ବାଟ ଚାଲିବ ଆଉ ତମ ପରେ ଯେଉଁମାନେ ଆସିବ ସେମାନେ ସବୁ ବାଟରେ ଯିବେ ବାଟରେ ଯିବେ ଆଉ ମୁଁ ଏଠୁ ଛାଡି ଦେଇକି ଚାଲିଯିବି ଜିତି ହଉଛି ଲାଭ ହଉଛି। ସେଠୁ କିଛି ଲୋକ ଶୁଣନ୍ତି ନାହିଁ ମରିଯାନ୍ତି ଜଣେ ଜଣେ ଟିକେ ଶୁଣନ୍ତି ପ୍ରଶ୍ନ କଣ କୁହ ନା ଏମିତି ଗୋଟିଏ ଜନ୍ତୁ ଅଛି ଯେଉଁମାନେ ସକାଳେ ହଉଛନ୍ତି ଚାରି ଗୋଡିଆ ମଧ୍ୟାହ୍ନରେ ଦୁଇ ଗୋଡିଆ ଆଉ କଣ ସଞ୍ଜବେଳେ ହଉଛନ୍ତି ତିନି ଗୋଡିଆ। ବିଚିତ୍ର ପ୍ରଶ୍ନ ଏମିତି ଗୋଟେ ଜୀବ ଯିଏ କି ସକାଳରେ ଚାରି ଗୋଡିଆ ମଧ୍ୟାହ୍ନରେ ତିନି ଦୁଇ ଗୋଡିଆ ଆଉ ସନ୍ଧ୍ୟାବେଳେ ତିନି ଗୋଡିଆ ଇଏ କେମିତି କଣ ସମ୍ଭବ ହବ ଏମିତିକା ଜୀବ କିଏ ଅଛି ସେ ଜାଣିପାରନ୍ତିନି କହିପାରନ୍ତି। ତେଣୁ ତାପରେ ତାକୁ ସେତେବେଳେ ସମସ୍ତେ ମରିଯାଆନ୍ତି ତେଣୁ ଗୋଟିଏ ସାଧୁ ସାଙ୍ଗରେ ଯାଉଥିଲେ ଯେତେବେଳେ ତାଙ୍କୁ ମନରେ ସେଇଭଳିଆ ଏକୁଟିଆ ଦେଖିଲେ ସେ ଯୋଉ ଇଏ ଜନ୍ତୁଟି ପ୍ରଶ୍ନ ପଚାରିଲା ଲୁହ ରହିଗଲେ ମୋ ପ୍ରଶ୍ନର ଉତ୍ତର ଦିଅ ଯଦି ପ୍ରଶ୍ନର ଉତ୍ତର ଦବ ତାହେଲେ ଭଲ କଥା ମୁଁ ଛାଡିଦେଇ ଚାଲିଯିବି ତମେ ମୋତେ ଜିତିଯିବ ଏବଂ ଏ ଜାଗା ନିରାପଦ ହେଇକି ସମସ୍ତଙ୍କ ଯିବା ଆସିବା ପାଇଁ ଆଉ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇକି ଯାଅ ତାହେଲେ କଣ ହବ ନା ମୁଁ ତୁମକୁ ଗୋଟାଏ ଜିନିଷ କରିବି ତମେ ପ୍ରଶ୍ନର ଉତ୍ତର ନ ଦେଲେ ତମେ ମରିବ ସମସ୍ତେ ମରୁଛନ୍ତି ମରିବ ତେଣୁ ଦୁଇଟା ଚଏସ୍ ଅଛି ଆପଣଙ୍କ କଥା ଅନ୍ୟ ଚଏସ୍ ନାହିଁ ତୁମକୁ ନିଶ୍ଚିତ ଭାବରେ ଏପଟେ କିମ୍ବା ସେଟା ଏ ଦୁଇଟାରୁ ଗୋଟିଏ କଥା ବାଛିବାକୁ ପଡିବ। ସେଠୁ ସାଙ୍ଗେ ସାଙ୍ଗେ ସେ ପଚାରୁଛନ୍ତି ସାଧୁ ପଚାରୁଛନ୍ତି ବିଜ୍ଞ ଲୋକ ସାଧୁ ପ୍ରଜ୍ଞାବାନ ପଚାରୁଛନ୍ତି ତୁମର ପ୍ରଶ୍ନ କଣ କୁହ ତାପରେ ଉତ୍ତର ଦେବା କଥା ମୁଁ ଚିନ୍ତା କରିବି ମୋ ପ୍ରଶ୍ନ ହଉଛି ଏଇଆ ଏମିତି ଏକ ଜନ୍ତୁର ନାଁ କୁହ ଯାହା ହଉଛି ସକାଳରେ ଚାରି ଗୋଡିଆ ମଧ୍ୟାହ୍ନରେ ଦୁଇ ଗୋଡିଆ ସନ୍ଧ୍ୟାବେଳକୁ ତିନି ଗୋଡିଆ ସାଧୁ ହସୁଛନ୍ତି ଉତ୍ତର ଦେବି ନା ହଁ ନା ସେ ହେଉଛି କେହି ନୁହଁ ସେ ହେଉଛନ୍ତି ମଣିଷ ନା କେମିତି କଣ ସେ ମଣିଷ ହେଲେ ନା ଯେତେବେଳେ ପିଲାଟା ଜନ୍ମ ହେଇଯାଉଛି ସକାଳ ସେତେବେଳେ ସେ କଣ କରୁଛି ନା ଚାରି ଗୋଡିଆ ଦି ହାତ ଦୁଇ ଗୋଡ ଲାଗିକରି ଚାରି ଗୋଡିଆ ଚାଲୁଛି ଯେତେବେଳେ ବଢି ଯାଉଛି ସେତେବେଳେ କଣ କରୁଛି ନା ଦୁଇ ଗୋଡିରେ ଚାଲୁଛି ଯେତେବେଳେ ସେଟା ହଉଛି ମଧ୍ୟାହ୍ନ ଅପରାହ୍ନ ବା ସନ୍ଧ୍ୟା ହେଇଯାଉଛି ରାତି ହେଇଯାଉଛି ସେତେବେଳେ କଣ ହଉଛି ନା ବୟସ ହେଇଯାଉଛି ଆପଣ ମାନେ ବୁଢା ବୁଢ଼ୀ ହେଇଯାଉଛନ୍ତି ସେତେବେଳେ କଣ କରୁଛନ୍ତି ଗୋଟେ ବାଡି ଧରିକିରି ଚାଲୁଛନ୍ତି ଦିଟା ମଣିଷ ତିଆରି ହେଇଛି କୋଉଠି ନା ମନଟାଏ ଅଛି ବୋଲିକିରି ମଣିଷ ହଉଛି ମାନବ ମନବ ତେଣୁ ସେ କଣ କହୁଛନ୍ତି ପ୍ରକୃତରେ ମଣିଷ ଦୁଇଟା ଜିନିଷ ହ୍ୟୁମାନ ଯୋଉ ଅଛି କେମିତି ଆସିଲା ନା ଆପଣଙ୍କର କହୁଛନ୍ତି ମନୁରୁ ମନବ ମନୁରୁ ସିଂହ ଠାରୁ ସୃଷ୍ଟି ହେଇଛି ବୋଲିକିରି ସେ ମାନବ ହେଇଛି ନହେଲେ ତାର ଭିତରେ ମନ ବୋଲିକିରି ଗୋଟେ ଅଛି ବୋଲିକିରି ସେ ମାନବ ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ ମଣିଷ ହଉଛନ୍ତି ପ୍ରକୃତରେ ଗୋଟିଏ ଦେବତା ଭଗବାନ
କିନ୍ତୁ ସେ ପ୍ରୋବ୍ଲେମ୍ ହେଉଛି କଣ ନା ସେ ଭୁଲି ଯାଇଛି। ଯଦି ମନେ ରଖିପାରନ୍ତା ଯେ ସିଏ ହଉଛି ଦେବତା, ସିଏ ହଉଛି ଭଗବାନଙ୍କର ସନ୍ତାନ, ଆମେ ମନେ ରଖିଛୁ ଆମ ବାପାଙ୍କ ନାଁ ଏଇ ଅଜାଙ୍କ ନାଁ ଏଇ ଜେଜେଙ୍କ ନାଁ ଆଇଲା ଏଇଆ ଆମେ ତାକୁ ମନେ ରଖିଛୁ, କିନ୍ତୁ ଭୁଲି ଯାଇଛୁ କଣ ଯେ ପ୍ରକୃତରେ ଆମ ନାଁ ହଉଛି ମୁଁ ଏମିତି ଅନେକ ଥର ଜନ୍ମ ନେଇଛି, ମୁଁ ହଉଛି ପ୍ରକୃତରେ ଭଗବାନଙ୍କର ମୁଁ ହଉଛି ଭଗବାନଙ୍କର ସନ୍ତାନ, ଭଗବାନ ହେଇଥିବି। ତେଣୁ ତାର ଦ୍ୱିତୀୟ କଥା କହୁଛି ଇଏ ଯୋଉ ଶରୀରଟା ମୁଁ ଗତ ଜନ୍ମରେ ଯୋଉ ଶରୀର ରହିଥିଲି ଏ ଜନ୍ମ ଶରୀର ଇଏ ଦୁଇଟା ଯାକ ଅଲଗା ଅଲଗା। ତେଣୁ ଯୋଉ ମୋତେ ଜନ୍ମ ହେଇଥିଲେ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ମୁଁ ଭିନ୍ନ ଭିନ୍ନ ଜନ୍ମ ନେଇଛି, ଭିନ୍ନ ଭିନ୍ନ ଶରୀର ନେଇଛି, ଅତଏବ ମୋତେ କଣ କରିବାକୁ ପଡିବ, ମୋତେ ସେଇ ଅନୁପାତରେ ଗଢିବାକୁ ପଡିବ, ମୋତେ ଦିବ୍ୟ ହବାକୁ ପଡିବ, ଦେବତା ହବାକୁ ପଡିବ, ଦିବ୍ୟତ୍ୱ ପ୍ରାପ୍ତି କରିବାକୁ ପଡିବ, ଦିବ୍ୟ ହବାକୁ ପଡିବ। ତେଣୁ ମୁଁ ତାଙ୍କୁ ଭୁଲି ଯାଇକିରି କଣ କରୁଛି ହେଇପାରୁନି, ଜାଣିପାରୁନି କାହିଁକି ନା ସେଠି ଯେମିତି ଭୁଲି ଯାଇଥିଲୁ ସେମିତି ଆମ ଜୀବନଟା ହେଇ ନହବାର ଗୋଟେ ଚାବିଟା, ଗୋଟେ ଜୀବନଟା ଗୋଟେ କହେଳିକା ଗୋଟେ ବିରୋଧାଭାସ ହେଇଯାଇଛି, ଚାବିଟା ହଜିଯାଇଛି। ଯେତେବେଳେ ଚାବିଟା ହଜିଯାଇଛି ସେତେବେଳେ ଖୋଲିବ କେମିତି, ଯେପର୍ଯ୍ୟନ୍ତ ଚାବିଟା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ହଜି ରହିବ, ଆଉ ଚାବିଟାକୁ ଖୋଜିଲେ ମଧ୍ୟ ଆସିବନି। କାରଣ ମଣିଷ ଖୋଜି ହଜେଇଛି କୋଉଠି ଚାବିଟା, ନା ଯୋଉଠି ହଜେଇ ଦେଇଛି ସେ ହଉଛି ଇନକନସିଏଣ୍ଟ, ନିଶ୍ଚେତନା ପରମ ନିଶ୍ଚେତନା ଭିତରେ ସେ ଚାବିଟାକୁ ହଜେଇ ଦେଇଛି, ତେଣୁ ଖୋଜିକିରି ପାଇବାର କିଛି ସମ୍ଭାବନା ନାହିଁ, ତେଣୁ ହଜେଇ ଦେଇଛି। ଗୋଟେ ଚମତ୍କାର କଥା ମୋର ମନେ ପଡେ, ରାତିରେ ହେଇଛି କଣ ନା ଗୋଟେ ବସ୍ଟା ଚାଲିଛି, ରାତିରେ ବସ୍ରେ ଆପଣଙ୍କର ଯିବାର ନିଶ୍ଚିତ ଭାବରେ ଅନୁଭୂତି ଥିବ, ରାତିରେ ଗୋଟେ ବସ୍ରେ ଲୋକମାନେ ସବୁ ଉଠିକି ଆସୁଛନ୍ତି, ସମସ୍ତେ ଶୋଇପଡ଼ୁଛନ୍ତି, ଡ୍ରାଇଭର ଟି କଣ କରିଛି ନା ଏଟା ହଉଛି ଅନେକ ଡ୍ରାଇଭର ଯଦି ଶୋଇପଡ଼ିବ ଆକ୍ସିଡେଣ୍ଟ ହେଇଯିବ, ଲୋକମାନେ ସବୁ ମରିଯିବେ। ତେଣୁ ସେ ଡ୍ରାଇଭର କଣ କରୁଛନ୍ତି ଗାଡ଼ିଟାର ଉପରୁ ଆସୁଅଛି ଯୋଉଟା ଅଛି ଆପଣଙ୍କର ଘାଟି, ସେ ତଳକୁ ଯେତେବେଳେ ଗୋଡ଼ଉଛି ଘାଟି ପାଖାପାଖି ପହଞ୍ଚିଗଲାଣି, ଆଲୁଅ ଟିକେ ଟିକେ ତଳେ ଦେଖାଗଲାଣି, ହଠାତ୍ ସେ ଲୋକଟି ଦେଖୁଛି ଗୋଟିଏ ଲୋକ ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି ପାଖରେ କଣ ନଇଁକିରି କଣ ଗୋଟେ ଖୋଜିବାର ବୁଝିବ, ଡ୍ରାଇଭର ତାକୁ ଲକ୍ଷ୍ୟ କଲା କେହି ନାହାନ୍ତି, ରାତି ବାଟରେ ଜଙ୍ଗଲ ଜଙ୍ଗଲ ଗୁଡା ଅଛି, ଘାଟି ରାସ୍ତାଟା ଚୋର ଡକାୟତ ଭୟ ବାଘ ସିଂହ ମଧ୍ୟ ବୁଲୁଛନ୍ତି, ଏ ଲୋକଟା କରୁଛି କଣ କଣ କଲେ ତାଙ୍କୁ ଓହ୍ଲେଇ ଆସିଲେ, ଓହ୍ଲେଇ ଆସିଲେ ଗାଡ଼ିଟାକୁ ରଖିଦେଲେ ରଖିଦେଲେ ଓହ୍ଲେଇଲେ, ଓହ୍ଲେଇ ପଚାରିଲେ କହିଲେ ଆଜ୍ଞା ଆପଣ ଖୋଜୁଛନ୍ତି କଣ କରୁଛନ୍ତି, ମୁଁ ଖୋଜୁଛି। ଆରେ କଣ ଖୋଜୁଛନ୍ତି ନା ଗୋଟେ ମୁଦିଟାଏ ମୋର ଥିଲା, ମୁଦିଟା ହଜିଗଲା ସୁନା ମୁଦିଟା, ମୁଁ ତାକୁ ଖୋଜୁଛି। ସେଠୁ ଇଏ ସେଠୁ ଦୟା ହେଲା ଲୋକଟା ରାତିରେ ଲୋକଟା ଖୋଜୁଛି ବାଘ ବାଲୁ ରଖିବ ଏସବୁ କଣ କରିବ, ତା ପଚାରୁଛି ଆଜ୍ଞା ଆପଣ ତ ଖୋଜୁଛନ୍ତି ମୁଁ ଆପଣଙ୍କୁ ଖୋଜିବାରେ ସାହାଯ୍ୟ ସହାୟତା କରିବି ନା, ହଁ ସହାୟତା କରିପାରିବ, ତେଣୁ ଡ୍ରାଇଭର ବି ଖୋଜିଲା ସିଏ ବି ଖୋଜିଲା ମିଳୁନି। କିଛି ସମୟ ପରେ ଗାଡି ରହିଯାଇଛି, ଲୋକ ଲୋକ ସବୁ ଗାଡିରେ ଯାଉଥିଲେ ଯାଉଥିଲେ ଯେତେବେଳେ ଗାଡିଟା ରହିଗଲା ବାହାରକୁ ଆସି ଦେଖିଲା ବେଳକୁ ଡ୍ରାଇଭର କଣ ଖୋଜୁଛି, ଆଉ ଗୋଟେ ଲୋକ କଣ ଖୋଜୁଛି, କଣ ନା ମୁଦିଟା ଖୋଜି ଯାଇଛି, ସେମାନେ ବି ଖୋଜିବା ଆରମ୍ଭ କଲେ। ଏମିତି ଅନେକ ସମୟ ଖୋଜିଲା ପରେ ଦେଖିଲା ବେଳକୁ ମୁଦି ମିଳୁନି, କେହି ଜଣେ ତାଙ୍କ ଭିତରେ ଗୋଟେ ଚାଲାକ ଲୋକଟା ଥିଲା, ସେ ହଠାତ୍ ଉଠି ପଡିକିରି ପଚାରୁଛି ମାନେ ୟାଙ୍କୁ ପଚାରୁଛି ଆଜ୍ଞା ଆପଣ କଣ ଖୋଜୁଛନ୍ତି, ନା ମୁଦି ଖୋଜୁଛି, ଆପଣ ହଜେଇଛନ୍ତି ନା, ହଁ ହଜେଇଛି ମୁଁ ହଜେଇଛି, କେତେବେଳେ ହଜେଇଥିଲେ ନା ଅପରାହ୍ନରେ ହଜେଇଥିଲି, କୋଉଠି ହଜେଇଥିଲି ନା ଅନ୍ଧାରରେ ହଜେଇଥିଲି, ଅନ୍ଧାର କୋଉ ଜାଗା ଯୋଉ ହଜିବା ଜାଗା ଯୋଉ ଅନ୍ଧାର ହେଇଥିଲା ସେ କୋଉଠି ହେଇଥିଲା ନା ମୋ ଘର ଭିତରେ, ବର୍ତ୍ତମାନ ଖୋଜୁଛି କୋଉଠି ନା ଆଲୋକରେ ଖୋଜୁଛି, ଆଲୋକଟା କୋଉଠି ନା ମୋ ଘର ବାହାରେ ଷ୍ଟ୍ରିଟ୍ ଲାଇଟ୍ ଅଛି ଖୋଜୁଛି। ଆଚ୍ଛା ଘର ଭିତରେ ଅପରାହ୍ନରେ ଖୋଜିକି ହଜେଇ ଘର ବାହାରେ ରାତ୍ରି ଅଧରେ ଖୋଜିବାର କାରଣ କଣ, ନା କାର ସାକି ଘର ଭିତରଟା ଅନ୍ଧାର ମୁଁ ଖୋଜିକିରି ପାଉନି, ଆରେ ଭିତରେ ହଜେଇଛୁ ଅପରାହ୍ନରେ ହଜେଇଛୁ ତାକୁ ଛାଡି ଦେଇକିରି ରାତ୍ରିର ବାହାର ଅଙ୍ଗ ନିଶବ୍ଦ ପ୍ରହରରେ ବାହାର ଖୋଜିଲା ମିଳିବ କେମିତି, ତାହେଲେ ମୁଁ କେବଳ କୋଉଠି ଖୋଜୁ ନାହିଁ, ମୋରି ଭଳିଆ ଅନେକ ଲୋକ ସାରା ଜୀବନର ଲୋକ ସବୁବେଳେ ଏଇଭଳିଆ ଖାଲି ଖୋଜିବାର ବ୍ୟସ୍ତ କାହାକୁ ମିଳୁନାହିଁ, କାହିଁକି ନା ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛନ୍ତି, ପାହାଡ ଉପରେ ହଜେଇ ସମୁଦ୍ର ହଜେଇ ସମୁଦ୍ର ଭିତରେ ଖୋଜୁଛନ୍ତି, ଜୀବନରେ ହରେଇ ମୃତ୍ୟୁରେ ଖୋଜୁଛନ୍ତି, ତେଣୁ ଏଇଭଳି ଯଦି ସମସ୍ତେ ଖୋଜୁଛନ୍ତି ତାହେଲେ ମୋ ଖୋଜିବାରେ ଭୁଲ କଣ ହେଇଗଲା, ଲୋକଟି ବୁଝିଗଲା ଇଏ ସାଧାରଣ ଲୋକ ନୁହନ୍ତି, ଆମକୁ ଅନ୍ତତଃ କେହି ନ ଜାଣିଲେ ବି ମୁଁ ବୁଝିପାରୁଛି ଜୀବନର ଧର୍ମ କଣ ଜୀବନର ବ୍ରତ କଣ, ତେଣୁ ଏଇଆ କହିକି ସେ କଣ କରୁଛି ନା ତା ରାସ୍ତାରେ ସେ ଯାଉଛି ଏବଂ ସେମାନେ ଚାଲିଗଲେ ଜୀବନକୁ ବୁଝିଲେ, କାରଣ ଯୋଉ ରାସ୍ତାରେ ଯିବା କଥା ଆମେ ସେ ରାସ୍ତାରେ ଯାଉନାହୁଁ। ରାସ୍ତା ଜାଣିପାରୁନି, ଜୀବନର ଲକ୍ଷ୍ୟ ଜାଣିନାହିଁ, ଜୀବନର ପୃଥିବୀ ଯାହା ଭିତରେ ରହୁଛି ସେ ଏକ ଭୟଙ୍କର ପୃଥିବୀ, ତାରି ଭିତରେ ମୁଁ ରହିଛି ଏବଂ ତାରି ଭିତରେ ମୁଁ ଜାଣିଛି କାରଣ ମୁଁ ନିଜେ ଭୁଲି ଯାଇଛି।
କାହିଁକି ସେ ଆସିଛି କୁଆଡକୁ ଯିବ ତାର ଜୀବନର କଣ ସାଙ୍ଗରେ କିଏ ଆସିଥିଲା ଯୋଉ ତାର ଗାଇଡିଂ ଲାଇଟ୍ ସେ ଯୋଉ ରାସ୍ତାରେ ଯାଇଛି ଠିକ ରାସ୍ତାରେ ଯାଇଛି ତ ଯୋଉ କାମ କରିବା ପାଇଁ ଅଛି ଆସିଥିଲା ତାହା କରିଛି ତ ଭଗବାନ ତା ଭିତରେ ଅଛନ୍ତି ତାକୁ ଜାଣିଛି ତ ଜୀବନରେ ଭଗବାନ ତାକୁ କାହିଁକି ପଠେଇଛନ୍ତି ଜନ୍ମ ନେବା ପାଇଁ ଆତ୍ମା ଏଠିକି କାହିଁକି ଆସିଛି ସବୁ ଯାକ ଭୁଲି ଯାଇକିରି ବର୍ତ୍ତମାନ ମଣିଷ କଣ କରୁଛି ନା ବୁଲୁଛି ଶ୍ରୀଅରବିନ୍ଦ ଚମତ୍କାର ଗୋଟେ ଲାଇନ୍ରେ ଲେଖୁଛନ୍ତି ସବୁବେଳେ ବଢି ଚାଲିଛି କିନ୍ତୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ ଯାହା ଉପରେ ରାସ୍ତା ତିଆରି ହବ ସବୁବେଳେ ସେ ଆଗକୁ ଚାଲିଛି କିନ୍ତୁ କୋଉଠି ପହଞ୍ଚିବ ସେ ତାକୁ ଜାଣିନାହିଁ ଏଇଭଳି ହାଇଟ୍ରେ ମଣିଷର ଜୀବନ ତାକୁ ଆଗକୁ ଯାଉଛି ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହିଲେ ଯଦି ଯିବ କଣ କରିବ ନା ଗୋଟେ ଜିନିଷ କହିଲେ ତାକୁ କଣ ନା ଡିଭାଇନ୍ ଲାଇଫ୍ ଏଇଭଳି କଣ ଜୀବନ ସାରା ଚାଲିଥିବ କହିଲେ ନା ଜମା ଚାଲିନଥିବ କାହିଁକି ନା ଯୁଗେ ଯୁଗେ ଅବତାର ଆସିଛନ୍ତି ବାଟ ଦେଖେଇବା ପାଇଁ ଆଗକୁ ନବା ପାଇଁ ତା ହାତ ଧରିକି ଆଗକୁ ନେବେ ଯୋଉ ଜିନିଷ ଖୋଜେଇ ଦେଇଛି ତାକୁ ଖୋଜି ଆଣିକିରି ଦେବେ ତାକୁ ଦେବତା କରିବେ ସେଇଥିପାଇଁ ଯୁଗେ ଯୁଗେ ଅବତାର ମାନେ ଆସିଛନ୍ତି କିନ୍ତୁ ସେ ଅବତାର ଆସିକରି ତାକୁ କିଛି ବାଟ ପର୍ଯ୍ୟନ୍ତ ନଉଛନ୍ତି ତାପରେ ସେ କଣ କରୁଛନ୍ତି କାହାକୁ କୁଶବିଦ୍ଧ କରି ଦେଇଛନ୍ତି କେତେବେଳେ ମାରିଲେଣି କେତେବେଳେ କାହାକୁ ନିଆଁ ଖୁଣ୍ଟା କରି ପଡ଼ିଦେଲାଣି ସେ ଜୁଆଣକୁ କେତେବେଳେ ପଡ଼ିଦେଲାଣି ଶ୍ରୀଅରବିନ୍ଦ କେତେବେଳେ ଜେଲ୍କୁ ଯାଉଛନ୍ତି ମକା ମଦିନାରୁ ମକରୁ ମଦିନା ମଦିନାରୁ ମକା ଦେଖୁଛନ୍ତି ମହମ୍ମଦ ବୁଲୁଛନ୍ତି ତାରି ଭିତରେ କୃଷ୍ଣ ଦେଖୁଛନ୍ତି ଜରାସନ୍ଧ ଭୟରେ ମଧ୍ୟ ବୁଲୁଛନ୍ତି ତେଣୁ ଏଇଭଳିଆ ଅବସ୍ଥା ହେଇଛି କୁଆଡେ ଯାଉନାହାନ୍ତି ତେଣୁ ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ମଣିଷ ଦିବ୍ୟ ଜୀବନ ଜୀବନ ଆ ଭିତରେ ପାର୍ଥକ୍ୟ କଣ ହବ ଶ୍ରୀଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଡିଭାଇନ୍ ହାଜ୍ ଟୁ ଭେଲ୍ ହିମସେଲ୍ଫ ଇନ୍ ଅର୍ଡର୍ ଟୁ ଲିଡ୍ ଦ ହ୍ୟୁମାନ୍ ଭଗବାନ କେତେ ପରମ କାରୁଣିକ ଚିନ୍ତା କରି ଦେଖନ୍ତୁ ଆଜି ଆପଣ ପାଉଛନ୍ତି ଗୋଟିଏ ଦିନ ଜନ୍ମାଷ୍ଟମୀ ଓଷାଟା କରିବେ ଗୋଟେ ଖୁସି ଲାଗୁଛି ଲାଗୁଛନ୍ତି ଉପାସ କରୁଛନ୍ତି ଉପାସର ମାନେ କଣ ଉପବଶ୍ୟତି ଉପବାସ ଉପମାନେ ଭଗବାନଙ୍କର ସମୀପରେ ଭଗବାନଙ୍କ ଚେତନାରେ ଭଗବାନଙ୍କ ପାଖରେ ବାସ କରିବା ହଉଛି ଉପବାସ ତାକୁ ଛାଡିକିରି ଆପଣମାନେ କଣ କରୁଛନ୍ତି ନା ନ ଖାଇ ନ ପିଇକିରି ରହୁଛନ୍ତି ରାତି ହେଲେ ଯାଇକି ରାତି 12 ବେଳେ ପୂଜା ସରିଲା ପରେ ଲାଗିବ ଆରେ ଯାହାର ଗ୍ୟାଷ୍ଟ୍ରିକ ଅଛି ଯାହାର ସୁଗାର ଅଛି ସେ ଉପାସ ରହିଲା ପରେ ତାର କଣ ଅବସ୍ଥା ହବ ପୁଣି ରାତିରେ ଖାଇବେ କଣ ନା ରାତିରେ ଖାଇଲା ବେଳକୁ ଆପଣଙ୍କ ପାଖରେ ଥିବ ଅରୁଆ ଟିକେ ଥିବ ତେଣୁ ଅରୁଆ ଖାଇସାରିଲା ପରେ ଗ୍ୟାସ ତ ଆହୁରି ବଢିଯିବ ଚିନ୍ତା କରି ଦେଖନ୍ତୁ ସେ ବୁଝିପାରୁନି ତାକୁ ବୁଝେଇବା ପାଇଁ ତାକୁ ଜଣେଇବା ପାଇଁ ତାକୁ ନିର୍ଦ୍ଦିଷ୍ଟ ରାସ୍ତାରେ ନେବା ପାଇଁ କଣ କଲେ ନା ଭଗବାନ ଆସିକିରି ପହଞ୍ଚିଲେ ତେଣୁ ତାପରେ କହୁଛନ୍ତି କଣ ନା ଆମେ ଭଗବାନଙ୍କୁ ଜାଣିବା କେମିତି ନା ଭଗବାନ ଆମ ପାଖରେ ଅଛନ୍ତି ଆମ ଭିତରେ ଅଛନ୍ତି ଆମେ ଜାଣିପାରୁନୁ ମା କହୁଛନ୍ତି ତୁମ ହୃଦୟ ଭିତରେ ହଉଛି ମୋର ନିତ୍ୟ ନିବାସ ସ୍ଥଳ ତମ ହୃଦୟ ଭିତରେ ଆମେ ଜାଣିଛୁ ପଛପଟେ ଆମ ଭିତରେ ଚୈତ୍ୟ ସତ୍ତା ଅଛନ୍ତି ସେଇ ଯୋଉ ହୃଦୟର ପଛପଟଟା ହଉଛି ମୋର ନିତ୍ୟ ନିବାସ ସ୍ଥଳ ମୁଁ ତାରି ଭିତରେ ସବୁଦିନ ପାଇଁ ରହିଛି କିନ୍ତୁ ପାର୍ଥକ୍ୟ ହଉଛି କଣ ନା କସ୍ତୁରୀ ମୃଗ ଯେମିତି ବାହାରକୁ ଆସୁଛି ଜାଣିପାରୁନି ବାସ୍ନା ସଙ୍ଗେ ସଙ୍ଗେ ଆସୁଛି ସେ ଜାଣିନି ବାସ୍ନା କୋଉଠୁ ଆସୁଛି ବୁଲି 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 ବାସ୍ନା ଶୁଣୁଛି କିନ୍ତୁ କୋଉଠି ଆସୁଛି ଜାଣି ନ ଜାଣିକିରି ଚାରିପଟରେ ବୁଲି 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 ସେଗୁଡ଼ିକୁ ମରୁଛି ଠିକ ସେଇଭଳିଆ କିନ୍ତୁ ବୁଝି ଯାଇଛି ଯେ ବାସ୍ନାଟା ତା ନିଜର ନାଭିରୁ ଆସୁଛି ଠିକ ସେଇଭଳି ମଣିଷ ମଧ୍ୟ ତାରି ଅବସ୍ଥା ମୋରି ଭିତରେ ଭଗବାନ ଅଛନ୍ତି ତାକୁ ଛାଡିକିରି ଆମେ କଣ କରୁଛୁ ନା ମକା ମଦିନା ଭାଟିକାନ ସିଟି ତାରି ଭିତରେ ଆମେ ଖୋଜୁଛୁ ଅଯୋଧ୍ୟା ତାରି ଭିତରେ ମଥୁରା ୟାରି ଭିତରେ ଆମେ ବୁଲିବାର ବ୍ୟସ୍ତ କିନ୍ତୁ ଭଗବାନ ଆମ ଭିତରେ ଅଛନ୍ତି ଆମେ ମଧ୍ୟ ତାକୁ ଖୋଜି ପାଉନାହୁଁ ଏଇ ଚମତ୍କାର କଥା ଯେମିତି କହୁଛନ୍ତି ବସ୍ତ୍ରହରଣ କଥା ମନେଥିବ ଯେତେବେଳେ ବସ୍ତ୍ରହରଣ ହଉଛି ସେତେବେଳେ ଦ୍ରୌପଦୀ ଡାକୁଛନ୍ତି କୃଷ୍ଣ ଆସ ମତେ ରକ୍ଷା କର ମତେ ବସ୍ତ୍ର ଦେହ ତେଣୁ କହୁନାହାନ୍ତି ଆପଣମାନେ ଯୋଉ ଶୁଣିଛନ୍ତି ଯେତେବେଳେ ଡାକୁଛନ୍ତି ଗୋଟି ବସ୍ତ୍ର ଦେଇକି ତାଙ୍କର ଲଜ୍ଜା ନିବାରଣ କରୁଛନ୍ତି ଚିନ୍ତା କରନ୍ତୁ ତେଣୁ ସେତେବେଳେ କୃଷ୍ଣ ଯେତେବେଳେ ସରିଗଲା ପରେ ଅଭିମାନ କରିକିରି କୃଷ୍ଣା ବା ଦ୍ରୌପଦୀ କୃଷ୍ଣଙ୍କୁ ପଚାରୁଛନ୍ତି ହେ ମୋର ପ୍ରିୟତମ ସଖା ମୁଁ ତୁମକୁ ଏତେ ଡାକିଲେ ତୁମେ ମୋ କଥା ଶୁଣିଲନି ନା ମୁଁ ଶୁଣିଥିଲି ନା କେମିତି କଣ ଶେଷ ବେଳକୁ ତମେ ବସ୍ତ୍ର ଦେଲ ବୋଲେ ମୁଁ କଣ କରିବି ନା କଣ ତୁ ମତେ କୋଉଠି ଡାକିଥିଲୁ ଅଯୋଧ୍ୟାପତି ଆସ ସେତେବେଳେ କହୁଛନ୍ତି କଣ ନା ଦ୍ୱାରକାପତି ଆସ କୈଳାସପତି ଆସ ସଙ୍କେତ ଗୋଲେକୁରୁ ଆସ ଯେତେବେଳେ ଆସିକିରି ମୁଁ ପହଞ୍ଚୁଛି ଗୋଲେକୁରୁ ଯେତେବେଳେ ଏଠି ଆସୁଛି ତାପରେ ପରେ 2 ସେକେଣ୍ଡ ପରେ ଡାକୁଛ କୋଉ ନା ସଙ୍କେତରୁ ଆସ କେତେବେଳେ ତୁମେ ଆସିକିରି ପହଞ୍ଚୁଛ କୋଉଠୁ ନା ଗୋପପୁରରୁ ଆସ ତେଣୁ ମୁଁ ଏଠୁ ଆସିକିରି ଫେରି ଯାଇକିରି ଆଉ ଥରେ ଗୋପପୁରକୁ ଆସିଲା ବେଳକୁ ତମେ ଆଉ ଗୋଟେ ନାଁରେ ବସିକିରି ଡାକୁଛ ଯଦି ତମେ ଡାକିଥାନ୍ତ ହେ ଭଗବାନ ହେ ମୋର ପରମ ପ୍ରେମିକ ହେ ପରମ ପ୍ରେମିକ ହେ ମୋର ସଖା ହେ ପରମ କରୁଣିକ ଯିଏକି ମୋ ହୃଦୟ ଭିତରେ ବସିଛ ସେଠୁ ଆସିକିରି ମତେ ରକ୍ଷା କର କୋଟି ବସ୍ତ୍ର ଦିଅ ସେତେବେଳେ ମୁଁ ପଟକିରି ଡାଇ ପଡ଼ିଥାନ୍ତି ତାହେଲେ ଭୁଲ କୁହ ତମର ନା ମୋର ତେଣୁ ଏଇଭଳି କସ୍ତୁରୀ ମୃଗ ନିଜ ଭିତରୁ ବାସ୍ନା ଆସୁଛି ତାକୁ ଯେମିତି ବୁଲି ଯାଇକିରି ବୁଲୁଛୁ ଠିକ ସେଇଭଳି ଅବସ୍ଥାରେ ଆମେ ମଧ୍ୟ ବୁଲୁଛୁ ଆମେ ଜାଣିନାହୁଁ ଆଉ ଭଗବାନ ଆସୁଛନ୍ତି ଆମକୁ ଜଣେଇ ଦେବା ପାଇଁ ନିଜକୁ ଆବୃତ କରିକିରି ଆସିକିରି ପହଞ୍ଚିଛନ୍ତି ଯଦି ଅନାବୃତ ହେଇକିରି ଆସିକିରି ପହଞ୍ଚିଥାନ୍ତେ ମଣିଷ ତାଙ୍କୁ ଜାଣିପାରିନଥାନ୍ତେ ବୁଝିନଥାନ୍ତେ
ଅଧିକ ଆବଶ୍ୟକରେ ନିଜକୁ ଆବୃତ କରିକି ଆସିଛନ୍ତି ଏବଂ ଏଠି ଆସିକି ପହଞ୍ଚୁଛନ୍ତି। ସେଥିପାଇଁ କହୁଛନ୍ତି ଭଗବାନ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ସମସ୍ୟା ହଉଛି କଣ, ଆମେ ଭଗବାନଙ୍କୁ ଜାଣିପାରୁନାହୁଁ, ଚିହ୍ନି ପାରୁନୁ। ଚିନ୍ତା କରି ଦେଖିଲେ ପବନ ବହୁଛି, ତାର ସ୍ପର୍ଶ ଆମେ ପାଉଛୁ, ତାହା ହଉଛି ଭଗବାନଙ୍କର ସ୍ପର୍ଶ, ଭଗବାନ ମୋତେ ଛୁଉଛନ୍ତି, ମୁଁ ଜାଣିପାରୁନି। ପାଣିରେ ମୁଁ ଗାଧୋଉଛି, ସେଥିରେ ଭଗବାନଙ୍କର ସ୍ପର୍ଶ, ତା ମଧ୍ୟ ମୁଁ ଜାଣିପାରୁନି। ବାୟୁମଣ୍ଡଳରେ ଅତିମାନସର ବାୟୁ ପ୍ରବାହିତ ହଉଛି, ମୋର ପ୍ରତ୍ୟେକ ପ୍ରଶ୍ୱାସ ନିଶ୍ୱାସରେ ମୁଁ ସେଇ ଅତିମାନସର ବାୟୁକୁ ମୁଁ ଗ୍ରହଣ କରୁଛି, କିନ୍ତୁ ତଥାପି ମୁଁ ଜାଣିନାହିଁ, ଅନୁଭବ କରିପାରୁନାହିଁ। ଚିନ୍ତା କରି ଦେଖନ୍ତୁ, କରୋନା ଟାଇମରେ ଆପଣମାନେ ଦେଖୁଛନ୍ତି, ଗୋଟେ ଲୋକ ଯଦି ରୋଗରେ ପଡି ଭେଣ୍ଟିଲେଟରରେ କିଛି ସମୟ ରହିଯିବ, ଦିନେ ଦୁଇ ଦିନ ରହିଲା ବେଳକୁ ତାକୁ କେତେ ଲକ୍ଷ ଟଙ୍କା ମେଡିକାଲରେ ଗଣିବାକୁ ପଡୁଛି। ତେଣୁ ତା ପାଇଁ ଜୀବନ ସାରା ଭଗବାନ ଆମକୁ ଖାଇବାକୁ ଦେଲେ, ବଞ୍ଚେଇବାକୁ ଦେଲେ, ଜୀବନ ଦେଲେ, ଭେଣ୍ଟିଲେସନ ଦେଲେ, ଭଲ ପାଣି ଦେଲେ ପିଇବା ପାଇଁ, ଭଲ ଏୟାର ଦେଲେ ନିଶ୍ୱାସ ନେବା ପାଇଁ, ଭଲ ଖାଦ୍ୟ ଦେଲେ, କେବେ ଭଗବାନଙ୍କୁ ତ ଆମେ କେତେ ବିଲିୟନ ଡଲାର ଭଗବାନଙ୍କୁ ବିଲ୍ ହେଉଛି, ଆମେ କେବେ ଭଗବାନଙ୍କୁ ତ ଟଙ୍କାଟା ଦେଇନାହୁଁ, କେବେ କହିଛୁ ଭଗବାନଙ୍କ ପାଖରେ ଆମେ କୃତଜ୍ଞ। ତେଣୁ ଏଇଭଳି ମଣିଷ ଦିବ୍ୟତା ପଥରେ ଯିବେ କେବେ କଳ୍ପନା କରିପାରୁଛନ୍ତି? ତାର ପରବର୍ତ୍ତୀ ଅବସ୍ଥାରେ ଆସିକି ପହଞ୍ଚୁଛି, ଯାହା ଆପଣମାନେ କହୁଛନ୍ତି କଣ, ଯାହାକୁ ନେଇକି କହୁଛନ୍ତି ଲାଇଫ୍ ଡିଭାଇନ୍। ଲାଇଫ୍ ଡିଭାଇନ୍ ଯୋଉ ଦିବ୍ୟତା ପଛରେ ମୁଁ ତା ପରବର୍ତ୍ତୀ ଅବସ୍ଥାରେ ଆସିବି। ତେଣୁ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି କଣ ନା ଦିବ୍ୟ ପଥ, ଦିବ୍ୟତା ପଥରେ ଦିବ୍ୟ ମାନବ। ତେଣୁ ଦିବ୍ୟତା ବୋଲିକି ଯୋଉ ପଥ ବୋଲିକି କହିଲେ କଣ ନା, ଯୋଉ ପଥରେ ଆମେ ଚାଲିବା ଆରମ୍ଭ କରୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ସେ କୋଉ ରାସ୍ତାରେ ଯିବା, ଯୋଉ ରାସ୍ତା ଯାଉଛନ୍ତି କଣ ରାସ୍ତା ତିଆରି ହେଇଛି, ଯୋଉ ଗ୍ରାଉଣ୍ଡ କଣ୍ଟ୍ରୋଲ ତିଆରି ହେଇଛି, ଆପଣ ଭାପୁରରୁ ବାହାରିବେ, ଆସିକି ଭୁବନେଶ୍ୱରରେ ପହଞ୍ଚିଯିବେ। କିଏ ଜଣେ ସମ୍ବଲପୁରରୁ ଆସିବ, ସିଏ ଆସିକି ଭୁବନେଶ୍ୱରରେ କଟକରେ ପହଞ୍ଚିଯିବ, ଏଇ ରାସ୍ତା ତିଆରି ହେଇଛି। କିନ୍ତୁ ଯୁଗର ରାସ୍ତା, ସେ ରାସ୍ତାକୁ ଯାଇ ଦେଖିନାହାନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତେଣୁ ସେଇ ରାସ୍ତା ଭିତରେ ଆମକୁ ଆଗକୁ ଯିବାକୁ ପଡୁଛି। ତେଣୁ ସେ ରାସ୍ତା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ବଡ ଚମତ୍କାର ରାସ୍ତା, ଆପଣଙ୍କର ଆସିବାର ଅଛି, ଘରୁ ବାହାରିବେ, ଭୁବନେଶ୍ୱରକୁ ଆସିବେ, ପାଥ ଇଜ୍ କମନ୍ ଟୁ ଅଲ, ଅନ୍ୟ କିଛି ନାହିଁ। ଭାଗପୁରରୁ ଆସି ପହଞ୍ଚି ବାହାରିବେ, ଢେଙ୍କାନାଳ ବାହାରିକି ପଳେଇବେ, କଟକ ଭୁବନେଶ୍ୱର ଆସିବେ, ନଚେତ ଆପଣ ଆଠଗଡ଼ ବାଟେ ଯାଇକି ବାହାରିକି ଆସିକି କଟକ ଭୁବନେଶ୍ୱର ଆସିବେ। ଏଇ ହେଉଛି ଗୋଟାଏ ରାସ୍ତା ଭଳିଆ ଆପଣଙ୍କୁ ଦେଖା ହଉଛି, ପାଥ ଇଜ୍ କମନ୍ ଟୁ ଅଲ। ତେଣୁ ଏ ଯୋଉ ରାସ୍ତା ବୋଲି ଦେଖା ହଉଛି ସେ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ମ୍ୟାନ୍ ହାଜ୍ ଓନ୍ ୱେ ଅଫ୍ ଫଲୋଇଂ, କିନ୍ତୁ ସମସ୍ତଙ୍କ ପାଇଁ ସେ ରାସ୍ତାକୁ ଅନୁଭବ ମାନେ ଅନୁସରଣ କରିବା, ଇଏ ରାସ୍ତା ମାନେ ଭାଗପୁରରୁ ଢେଙ୍କାନାଳ ଭୁବନେଶ୍ୱରକୁ ଆସିବା ରାସ୍ତା ନୁହେଁ। ଆମେ ଯୋଉ ରାସ୍ତାରେ ଚାଲିଛୁ କୋଉଠି, ନା ନିଜର ଡେଷ୍ଟିନିକି ଯାଇକି ପହଞ୍ଚିବା ପାଇଁ, ସେଇ ଯୋଉ ପରମ ଦିବ୍ୟତା ପାଖରେ ଯାଇକି ପହଞ୍ଚିବା ପାଇଁ ଯୋଉ ରାସ୍ତା ଆମେ ବାଛିଛୁ, ସେ ରାସ୍ତାଟା ହଉଛି କଣ ନା, ଏଟା ସମସ୍ତଙ୍କୁ ମଣିଷର ଆପଣଙ୍କର ଚଏସ୍ ଅଛି, ଆପଣ କୋଉ ମାର୍ଗ ଧରିକି ଯିବେ, କୋଉ ରାସ୍ତାରେ ଯିବେ, କେମିତି ଯିବେ, ସେ ରାସ୍ତା ହଉଛି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ନିର୍ଭର କରୁଛି, ସେଟା ସମସ୍ତଙ୍କ ଉପରେ ନିର୍ଭର କରୁଛନ୍ତି। ତାପରେ ସେ ଗୋଟିଏ ରାସ୍ତା ନାହିଁ, ଦୁଇଟା ସରଳ ଲେଖା, ଦୁଇଟା ବିନ୍ଦୁ ଭିତରେ ଗୋଟିଏ ସରଳ ଲେଖା, ଗୋଟିଏ ସରଳ ଲେଖା ଭିତରେ ଅନେକ ସରଳ ଲେଖା ରହିଛି, ଯେତେ ସରୁ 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 ଟାଣି ପାରିବେ ତାକୁ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମେନି ପାଥ୍ସ, ଅସଂଖ୍ୟ ରାସ୍ତା ଅଛି, ତେଣୁ ସମସ୍ତେ କହିବେ ଇଏ କହିବେ ଯେ ମୋରି ରାସ୍ତାଟା ଠିକ, ମୁଁ ଯୋଉ ବାଟଟା ବତଉଛି ଠିକ, ମୋରି ପାଠଟା ଠିକ, ମୋରି ଶିକ୍ଷାଟା ଠିକ, ଏମିତି କେହି କହିପାରିବେନି, କାରଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ରାସ୍ତା। ତେଣୁ ଯୋଉ ରାସ୍ତାରେ ମୁଁ ଯାଉଛି ସେ ରାସ୍ତାରେ ନେସେସାରିଲି ଆପଣ ଯିବା ଉଚିତ ନୁହେଁ। ଯୋଉ ରାସ୍ତାରେ ଆମେ ମାଙ୍କୁ ପେୟାର କରିବା, ପ୍ରଭୁଙ୍କୁ ପେୟାର କରିବା, ସିଏ ଆମଙ୍କ ପାଇଁ ଯୋଉଟା ଭଲ ତାକୁ ନେବେ, କାରଣ ଆମର ନେଚର ଆଉ ପର୍ସନାଲିଟି, ଆମର ପ୍ରକୃତି ଆଉ ଆମର ମାନେ ପର୍ସନାଲିଟି ସମସ୍ତଙ୍କର, ଆମେ ଯେତେ ଲୋକ ଆଜି ଆସିକରି ବସିଛନ୍ତି ସମସ୍ତଙ୍କର ଅଲଗା ଅଲଗା, ତେଣୁ କାହାର ଏଥିରେ ଠିକ୍ ନାହିଁ। ତାପରେ ପଚାରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଶୀଘ୍ର ଚାଲିଯାଅ, ସ୍ପ୍ରାଇଡ୍ ସ୍ୱିଫ୍ଟଲି, ଖୁବ୍ ତ୍ୱରିତ ବେଗରେ ଆଗେଇ ଯାଅ, କାହିଁକି ଗୋଲ୍ ଇଜ୍ ଫାର୍, ଲକ୍ଷ୍ୟ ସ୍ଥଳ ବହୁତ ଦୂର, ଆପଣ ଢେଙ୍କାନାଳରୁ ଭାରତକୁ ଆସିକରି ଭୁବନେଶ୍ୱର ପହଞ୍ଚିବା ନାହିଁ, ଲକ୍ଷ୍ୟ ବହୁତ ସ୍ଥଳ ବହୁତ ଦୂର, କାରଣ ଅନେକ ଯୁଗର ତପସ୍ୟା କରି ଅନେକ ଯୁଗ ଆସିକରି ଆପଣ ଆସିକରି ଏଇ ଜାଗାରେ ପହଞ୍ଚିଛନ୍ତି, ଆହୁରି ଅନେକ ବାଟ ଯିବାକୁ ଅଛି। ତେଣୁ ଚାଲିବି ଚାଲିବି ନକଳିବି ଥକି ମୁଦିବା ଆଗରୁ ଆଖି, ଯୋଉ ଆପଣ କୁହନ୍ତି ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣ ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡିଛି ପଥ ବହୁ ଦୂର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନକଳିବି ଥକି ମୁଦିବା ଆଗରୁ ଆଖି, ମୋତେ ଯିବାକୁ ପଡିବ, ଚାଲିବାଟା ସତ୍ୟ ଏ ଜୀବନ ମୋତେ ଯିବାକୁ ହିଁ ପଡିବ, ଯିବାଟା ପ୍ରତି ତ ମୋତେ ପାଖରେ ଅନ୍ୟ କିଛି ରାସ୍ତା ନାହିଁ, କିନ୍ତୁ ମୋତେ ଭଗବାନ ଯୋଉ ରାସ୍ତା ମୋ ପାଇଁ ବାଛିଛନ୍ତି ମୁଁ ସେଇ ରାସ୍ତା କେତେବେଳେ ବାଛିକରି ଯିବି ତାହା ହିଁ ହେଉଛି କଥା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା, ରାସ୍ତା ବହୁତ ଦୂର, କଣ ହବ ଅଯଥା ବିଳମ୍ବ କର ନାହିଁ, ଯଦି ଗୋଟିଏ ରାତି ଆପଣ ଆଳସ୍ୟ ବସ୍ତୁକୁ ଶୋଇପଡିବେ ତାହେଲେ କଣ ହବ ନା, ଯୋଉ କାଲି ସକାଳକୁ ଯାଇକି ପହଞ୍ଚିଲା ବେଳକୁ ଆପଣଙ୍କ ସାଙ୍ଗରେ ଯାଉଥିବା ଲୋକଟା ଅନ୍ତତଃ ଯଦି ବସ୍ରେ ବି ଯାଇଥିବ
500-700 କିଲୋମିଟର ଦୂରକୁ ଯାଇକି କୋଉଠି ସେ ମାଲକାନଗିରି ଯାଇକି ପହଞ୍ଚି ଯାଇଥିବ, କିମ୍ବା ରାଇରଙ୍ଗପୁର ଯାଇକି ପହଞ୍ଚି ଯାଇଥିବ, କିମ୍ବା କାଲକାଟା ଯାଇକି ପହଞ୍ଚି ଯାଇଥିବ। ଆପଣ ଯଦି ଗୋଟିଏ ରାତି ଯଦି ଆପଣ ଶୋଇପଡିଲେ, ତାପରେ ଯାଇକି ଦେଖିଲା ବେଳକୁ 700 କିଲୋମିଟର 500 କିଲୋମିଟର ପଛରେ ରହିଯିବେ। ତେଣୁ ୱେଟ୍ ନଟ୍ ଅନ୍ କହୁଛନ୍ତି, ରେଷ୍ଟ ନଟ୍ ଅନ୍ ବୋଲି ଆବଶ୍ୟକତା ନାହିଁ, ଯଦି ଜମା ବିଶ୍ରାମ ନିଅ ନାହିଁ। ତାପରେ କହୁଛନ୍ତି କଣ, ଯାତ୍ରାର ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ବସ୍ରୁ ଯେତେବେଳେ ଓହ୍ଲେଇ ପଡ଼ିଲା ବେଳକୁ ସେଠି ଆପଣଙ୍କୁ ରିସିଭ୍ କରିବା ପାଇଁ ଆମେ ଯେମିତି ଯାଇକି ପହଞ୍ଚିଲା ବେଳକୁ ବସ୍ରୁ ଓହ୍ଲେଇଲା ବେଳକୁ ଆପଣ ଠିଆ ହେଇଥାନ୍ତି ଗାଡି ଧରିକରି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଗାଡିରେ ବସିଲେ ଚାଲ ଫଙ୍କସନ୍। ଠିକ୍ ସେଇଭଳିଆ ଭଗବାନ ଆପଣଙ୍କ ଯାତ୍ରା ପଥରେ କଣ କରିଛନ୍ତି, ଶେଷରେ ଅପେକ୍ଷା କରି ରହିଛନ୍ତି। ଯଦି ସେଠି ଯାଇକି ପହଞ୍ଚିଯିବ ତାହେଲେ କଣ ହବ ନା, ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଏ ହଉଛି କଣ ନା ପଥର କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦିବ୍ୟତା ପଥ। ତମ ଦିବ୍ୟର ପ୍ରୋବ୍ଲେମ କଣ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। ଏଇ ଯୋଉ ଯୋଗ ଆମେ କରୁଛୁ ପୂର୍ଣ୍ଣ ଯୋଗ, ସବୁ ଯୋଗର ଶେଷ ଯୋଉଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସେଠି ଯିବା ପୂର୍ବରୁ ଗୋଟେ ଚମତ୍କାର କଥାଟାଏ ମନେ ପଡୁଛି, ତାକୁ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ସେଥିପାଇଁ ଏ କାହାଣୀଟିକୁ ଆମେ ଆଲୋଚନା କରିବା। ତେଣୁ ଗୋଟେ ମାନେ ଇଏ ଅଛି, ଷ୍ଟିଭ୍ ଜବ୍ସ ର ନାଁ ଶୁଣିଥିବେ। ଷ୍ଟିଭ୍ ଜବ୍ସ ଆପଲ୍ କମ୍ପାନୀର ମାଲିକ, ଆମେରିକାର ସବୁଠାରୁ ୱାନ୍ ଅଫ୍ ଦ ସେତେବେଳର ସବୁଠାରୁ ୱାନ୍ ଅଫ୍ ଦ ସବୁଗୋଟେ ଧନୀ ଲୋକଟେ। ସିଏ ସେଠୁ କଣ କଲେ, ମାନେ ସେ ଏତେ ଜୀବନରେ ଉନ୍ନତି କଲେ, ତାଙ୍କର ଚର୍ଚ୍ଚା ଚାଲିଲା, ପୃଥିବୀ ସାରା ଚର୍ଚ୍ଚା ଚାଲିଲା, ଏଇଭଳି ଗୋଟା ଲୋକ ଜୀବନରେ କେତେ ଉନ୍ନତି କରିଛନ୍ତି, କେତେ କେମିତି ବିଜନେସ ଆଗକୁ ଚାଲିଗଲେ। ତେଣୁ ଏଇଭଳିଆ ଚର୍ଚ୍ଚା ଚାଲିଲା। କିନ୍ତୁ ଦୁଃଖର କଥା ହଉଛି କଣ, 56 ବର୍ଷ ବୟସରେ ତାଙ୍କୁ କ୍ୟାନ୍ସର ହେଲା, ଅଗ୍ନାଶୟ କ୍ୟାନ୍ସର, ଯୋଉଥିରେ କି ତାଙ୍କୁ ପ୍ରାଣ ହରାଇବାକୁ ପଡିଲା। ସେଥିରେ ସେ ମଲେ। ତେଣୁ ସେ ମରିବା ପୂର୍ବରୁ ଯେତେବେଳେ ବେଡ୍ରେ ପଡିଥାନ୍ତି, ସେ ଗୋଟେ ସଂକ୍ଷିପ୍ତ ଚିଠି ତାଙ୍କ ଜୀବନ କାହାଣୀକୁ ସେ ଲେଖି ଦେଇଗଲେ। ସେ ଯୋଉ ସଂକ୍ଷିପ୍ତ ଚିଠିଟାକୁ ଲେଖି ଦେଇଗଲେ, ସେଇ ଚିଠିଟା ଯାହା ଲେଖା ଥିଲା ଆମେ ତାକୁ ଆଲୋଚନା କରିବାକୁ ଯାଉଥିଲେ। ବଡ ଚମତ୍କାର ଜିନିଷ, ସେଇଠୁ ଜାଣିବେ ଯେ ଜୀବନ କଣ, ଆମେ କୁଆଡେ ଯାଉଛୁ। କ୍ଷଣ ନିଶପ୍ରେ ଜୀବନ ସ୍ରୋତ ଧାଛି କିପରି ଫେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରିରେ ଆତ୍ମନ ନିଦ୍ରା ପରି ନିଦ୍ରାକୁ ନିଦ୍ରା ନିଦ୍ରାକୁ ଛାଡି ଦିଅ, ଜୀବନର ବାସ୍ତବତାକୁ ହୃଦୟଙ୍ଗମ କର। ଅନ୍ତତଃ ଏଇ ଗପଟା ଶୁଣି ସାରିଲା ପରେ ଆପଣ ବୁଝିବେ, ଆପଲ୍ କମ୍ପାନୀର ମାଲିକ 56 ବର୍ଷ ଭିତରେ ଅଗ୍ନାଶ୍ରୟ ପ୍ରକଟରେ ମରିବା ପୂର୍ବରୁ ସେ ଯାହା ଲେଖି ଦେଇଯାଇଥିଲେ ତାହା ଆମେ ପଢିବା। ଯେତେବେଳେ କହୁଥିଲେ ଡେଲି ଷ୍ଟ୍ରଗଲ କରୁଥିଲେ, ମରିବା ସମୟ କଷ୍ଟ ପାଉଛନ୍ତି, କ୍ୟାନ୍ସର ରୋଗ ଆପଣମାନେ ଜାଣିଥିବେ, ତାଙ୍କର କେଇ ପଦ କଥା ଯାହାକି ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁବ। ସେ ଯାହା ଲେଖିଛନ୍ତି ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହୁଛି। ବ୍ୟବସାୟିକ ଦୁନିଆରେ ମୁଁ ଶିଖରରେ ପହଞ୍ଚିଲି, ବହୁତ ଉପରକୁ ଚାଲିଗଲି, ଆପେକ୍ଷିକ ପହଞ୍ଚିଗଲି। ଅନ୍ୟମାନଙ୍କ ପାଇଁ ମୋ ଜୀବନଟା ସେମାନଙ୍କ ପାଇଁ ଆଦର୍ଶ ହେଇଗଲା, ସେମାନେ ଚର୍ଚ୍ଚା କଲେ, ବାହାରେ ମଧ୍ୟ ଗୋଟେ ଏକ୍ଜାମ୍ପଲ ଉଦାହରଣ ହେଇକି ରହିଗଲା। ସେତେବେଳେ ସେ କହୁଛନ୍ତି, ଜୀବନରେ କେବଳ ମୋର ଗୋଟିଏ ଜିନିଷ ଥିଲା କଠୋର ପରିଶ୍ରମ, ଦିନ ରାତି ନ ଶୋଇ ନ ଖାଇ ବନ୍ଧୁ ବାନ୍ଧବ ସ୍ତ୍ରୀ ପିଲାଙ୍କୁ ଛାଡିକରି ମୁଁ କେବଳ ଗୋଟିଏ ଜିନିଷ କରୁଥିଲି, କଣ ନା ଆନନ୍ଦ କଣ ବି ଜାଣିପାରୁନଥିଲି, କେବଳ ଧନ ସମ୍ପତ୍ତିକୁ ମୁଁ ଜୀବନର ସବୁକିଛି ଭାବିକରି ମୁଁ ଚାଲି ଯାଉଥିଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଜି ରୋଗ ଶଯ୍ୟରେ ପଡି ଶେଷ କେଇଟା ନିଶ୍ୱାସର ହିସାବ ନିକାଶ କରିଥିବାର ମୁଁ ବୁଝିପାରୁଛି। ମୋର ସମସ୍ତ ଏହି ଟଙ୍କା ପଇସା ଯେତେ ଯଶ କୀର୍ତ୍ତି ଅର୍ଜନ କରୁଥିଲି ଆଉ ଯେଉଁଥିପାଇଁ ମୁଁ ଗର୍ବ କରୁଥିଲି, ଆଜି ସେ ସବୁ ହଉଛି ନିରର୍ଥକ ଅର୍ଥହୀନ। ତାପରେ କହୁଛନ୍ତି, ମୁଁ କୋଉଠି ରହିଛି ଆପଣ ଜାଣିଛନ୍ତି, ଅନ୍ଧକାର ଭିତରେ ଯେତେବେଳେ ରେଡିଓଲୋଜି ଜାଣିଛନ୍ତି, ଯେତେବେଳେ ଅନ୍ଧାର ଭିତରେ ଶୁଆଇ ଦେବେ, ଯେତେବେଳେ ଆଲୋକ ପଡିବ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆଲୋକ ପଡିବ, ଏସବୁ ଜିନିଷ ଅନ୍ତତଃ ଟିକେ ଟିକେ ଶୁଣିଥିବେ। ତେଣୁ ଅନ୍ଧକାର ମଧ୍ୟରେ ମେଡିକାଲ ଭିତରେ ଜୀବନ ରକ୍ଷକ ଯନ୍ତ୍ରପାତି ସବୁରୁ ନିର୍ଗତ ହଉଥିବା ନାଲି ଏବଂ ବ୍ଲୁ ରେଡ୍ ଆଣ୍ଡ ବ୍ଲୁ ଲାଇଟ୍ ନୀଳ ରଙ୍ଗ ସଂଗକୁ ପାଳି ଧରି ଭାସି ଆସୁଥିବା ଘୁମ୍ ଘୁମ୍ ଶବ୍ଦ, ଯେତେବେଳେ ଲାଇଟ୍ ପଡୁଥିବ ସେତେବେଳେ ଘୁମ୍ ଘୁମ୍ ଶବ୍ଦ ଆସୁଥିବ, ରେଡ୍ ଲାଇଟ୍ ବ୍ଲୁ ଲାଇଟ୍ ଯେତେବେଳେ ଆସିକରି ସେ ଯୋଉ ଅର୍ଜାନ ଉପରେ ପଡୁଥିବ, ସେତେବେଳେ ମତେ ଲାଗୁଥିବ ଆଗନ୍ତୁକ ଯମଦୂତର ପ୍ରତିଧ୍ୱନି, ମତେ ଲାଗୁଥିବ ସେ ଲୋକ ଲେଖୁଛି ସେତେବେଳେ ଲାଗେ ଯେମିତି ଯମଦୂତଟା ମାଡି ଆସୁଛି ଘୁମ୍ ଘୁମ୍ ଚଢି କରିକି ମୋ ଜୀବନକୁ ମତେ ଶୋଷିକରି ନେଇ ଚାଲିଯିବା ପାଇଁ। ତାପରେ କହୁଛନ୍ତି, ପଇସାର ତ ଦରକାର ଅଛି, ସୁନ୍ଦର ଜୀବନ ପାଇଁ ଟଙ୍କାର ତ ଆବଶ୍ୟକତା ନିଶ୍ଚିତ ଅଛି,
କିନ୍ତୁ ଅଧିକ ଆବଶ୍ୟକତା ଅଛି ଏକ ସୁନ୍ଦର ସମ୍ପର୍କର, ଏକ ମନମତାଣିଆ ସ୍ୱପ୍ନର, ଆଖି ଲାଖି ରହୁଥିବା କଳାକୃତିର, ଅଜଣା ଅଶୁଣା ଜାଗା ମାନଙ୍କରେ ବୁଲାବୁଲି କରି ଆନନ୍ଦ ନେବାର ଆବଶ୍ୟକତା ରଖୁଛି। ଖାଲି ଟଙ୍କାଟା ସବୁ କିଛି ନାହିଁ ସେତେବେଳେ ସେ ଭାବୁଛନ୍ତି। ପ୍ରଥମରେ କହିଲେ ମୋ ଜୀବନରେ ଟଙ୍କା ବ୍ୟତୀତ ମୁଁ ଅନ୍ୟ କିଛି ଭାବୁଥିଲି, ବର୍ତ୍ତମାନ କହୁଛନ୍ତି ଟଙ୍କାର ଆବଶ୍ୟକତା ତ ନିଶ୍ଚୟ ଅଛି କିନ୍ତୁ ତା ଅପେକ୍ଷା ଅଧିକ ନେସେସିଟି ଆବଶ୍ୟକତା ହଉଛି କଣ, ଏକ ସୁନ୍ଦର ସମ୍ପର୍କର, ଏକ ମନମତାଣିଆ ସ୍ୱପ୍ନର, ଆଖି ଲାଖି ରହୁଥିବା କଳାକୃତିର, ଅଜଣା ଅଶୁଣା ଜାଗା ମାନଙ୍କରେ ବୁଲାବୁଲି କରି ଆନନ୍ଦ ଉଠେଇବାର ଆନନ୍ଦ ନିଶ୍ଚିତ ଭାବରେ ଟଙ୍କା ରୋଜଗାର କରିବା ଠାରୁ ଅଧିକ ଭଲ। ତାପରେ କହୁଛନ୍ତି ଅନ୍ଧ ଭାବରେ ଧନ ସମ୍ପଦ ପଛରେ ଦୌଡ଼ିବାର ଫଳସ୍ୱରୂପ ମଣିଷ ଏକ ମେସିନ୍ ମ୍ୟାନ୍ ଯନ୍ତ୍ରଚାଳିତ ମଣିଷରେ ପରିଣତ ହେଇଯାଏ। ମୁଁ ତାହାର ହଉଛି ଏକ ଲିଭିଂ ଏକ୍ସାମ୍ପଲ। କଣ ଧନ ପଛରେ ଦୌଡ଼ିକରି ଆମେ କଣ କରିଛୁ, ଗୋଟେ ମେସିନ୍ ମ୍ୟାନ୍ ହେଇଛୁ। ତାପରେ କହୁଛନ୍ତି ସମସ୍ତ ସମ୍ପଦ ମୃତ୍ୟୁ ପରେ ସାଙ୍ଗରେ ଯିବେ ନାହିଁ, ମରିଗଲା ପରେ କିଏ ଟଙ୍କା ନେଇକି ସବୁ ଯାଏ, ସମସ୍ତ ସମ୍ପଦ ମୃତ୍ୟୁ ପରେ କେବେ ସାଙ୍ଗରେ ଯାଏ ନାହିଁ, କିମ୍ବା କଣ କରିବ ନାହିଁ, ସେ ଟଙ୍କା ସବୁ ଯାକ ଦେଲେ ମଧ୍ୟ ସେ ତୁମକୁ ମୃତ୍ୟୁ ତୁମକୁ ଛାଡ଼ିଦେବ ନା, ଲାଞ୍ଚ ନେଇକି ମୃତ୍ୟୁ ଛାଡ଼ିବନି, ମରିବା କଥା ମରିବ। ତେଣୁ କ୍ଷଣି ଚାହେ ଯନ୍ତ୍ରଣାରୁ କଣି ଚାହେ କଣ ହଉଛି ବି ଲାଘବ କରିପାରିବି, ଯେତେ କଷ୍ଟ ହଉଛି ଯଦି ଟଙ୍କା ଗୁଡା ସବୁ ଯାକ ସମ୍ପଦ ଦେଲେ ଯଦି ଅଛି ତାକୁ ନେଇକିରି ସ୍ୱର୍ଗପୁରକୁ ଯିବେ ନାହିଁ, ମୃତ୍ୟୁରୁ ବଞ୍ଚିପାରିବେ ନାହିଁ, ଯନ୍ତ୍ରଣାରୁ ମଧ୍ୟ କଣି ଖାଇ ମଧ୍ୟ ଲାଭ ହବ ନାହିଁ। ତାପରେ କହୁଛନ୍ତି ମୋ ସହ ଯେଉଁମାନେ ଯିବେ ଟଙ୍କା ଯିବ ନାହିଁ, ତାହେଲେ ଯିବ କିଏ ସେ ନା ସୁନ୍ଦର ପ୍ରେମର କିଛି ସ୍ମୃତି, ମୁଁ ଯୋଉ ଭଲ ପାଇଛି ଦୁନିଆକୁ ନିଜକୁ ନିଜ ପିଲା ଛୁଆଙ୍କୁ ଦବୁ ତାର କିଛି ସ୍ମୃତି ମୋ ସାଙ୍ଗରେ ଯିବ। ଅଜଣା ଅଶୁଣା ମଣିଷ ମାନଙ୍କର ନିଃସ୍ୱାର୍ଥର ଭଲ ପାଇବା, ଆମେରିକାର ଲୋକଟାଏ ଆପଲ କମ୍ପାନୀ ମନେ କରନ୍ତୁ ଅଛି ଢେଙ୍କାନାଳରେ, ତାର ସେଠି ଢେଙ୍କାନାଳ ରହିକି ଯିଏ ଶୁଭ ମନାଉଛନ୍ତି ପ୍ରାର୍ଥନା କରୁଛନ୍ତି, ଅଜଣା ଅଶୁଣା ମଣିଷ ମାନଙ୍କର ନିଃସ୍ୱାର୍ଥର ଭଲ ପାଇବା ଏବଂ ସେମାନଙ୍କର ଆଶୀର୍ବାଦ। ତାପରେ କହୁଛନ୍ତି ସେଇ ସବୁ କିଛି ସେଇ ସବୁ ପଇସା ପତ୍ର ଦେଇ କିଣି ହେଉଥିବା ସମ୍ପତ୍ତି ମାନେ ମଣିଷ ମାନଙ୍କ ପାଇଁ ଅମୂଲ୍ୟ ରତ୍ନ ଠାରୁ କୌଣସି ପ୍ରକାର କମ୍ ନୁହେଁ, କାରଣ ମଣିଷ ପ୍ରେମ ମଣିଷକୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେଇପାରେ ସେ ସବୁ ମୂଲ୍ୟ ଦେଇକରି କିଣା ଯାଇପାରେ ନା, ଦିବ୍ୟ ପ୍ରେମ କିଣା ଯାଇପାରିବ ନାହିଁ, ବୁଝି ହବ ନାହିଁ, ହୃଦୟଙ୍ଗମ କରିପାରିବ ନାହିଁ ଏପର୍ଯ୍ୟନ୍ତ ସେ ଚେତନାରେ ଯାଉଛନ୍ତି। ତାପରେ ସେ ଲେଖୁଛନ୍ତି ଏବେ ମୁଁ ବୁଝୁଛି ଜୀବନର ସବୁଠାରୁ ଦାମିକିଆ ଶଯ୍ୟାର ନାମ ହଉଛି ରୋଗଶଯ୍ୟା। ଆପଣ ଭାବୁଛନ୍ତି ଦାମିକିଆ ଶଯ୍ୟା ହଉଛି କଣ ନା ଫାଇଭ ଷ୍ଟାର କଲରେ ଶୈବ୍ୟ ହେଇଟା ହଉଛି ସବୁଠାରୁ ଭଲ ଶଯ୍ୟା କୁତୁମି ନାହିଁ, ଏବେ ମୁଁ ଅନୁଭବ କରୁଛି ବୁଝୁଛି ଜୀବନର ସବୁଠାରୁ ଦାମିକିଆ ଶଯ୍ୟାର ନାମ ହଉଛି ରୋଗଶଯ୍ୟା। ପଇସା ନେଇ ଡ୍ରାଇଭରଟା ରଖାଯାଇପାରେ, ଡ୍ରାଇଭରକୁ ଆସିଲେ ସେ କଣ କରିବ ନେଇକି ଗାଡି ଚଲେଇବ, ଆପଣଙ୍କର ମ୍ୟାନେଜର ହେଇଯିବ, ପିଅନ ହବ, ସର୍ଭେଣ୍ଟ ହବ, ସବୁ ହବ। ପଇସା ଦେଇ ଡ୍ରାଇଭର ରଖାଯାଇପାରେ, କର୍ମଚାରୀ ରଖାଯାଇପାରେ, କିନ୍ତୁ ରୋଗ ଶଯ୍ୟାରେ ଶୋଇବା ପାଇଁ କେହି ମିଳିବେ ନାହିଁ। ମୁଁ ଶୋଇବି ନାହିଁ ରୋଗ ଶଯ୍ୟାରେ, ତୁ ରୋଗ ଶଯ୍ୟାରେ ଯାଇ ଶୋଇବୁ, ମୁଁ ମରିବି ନାହିଁ ତୁ ମରିବୁ, ଏଇଭଳିଆ ଲୋକ କେବେ କୋଉଠି ମିଳିବେନି, କିନ୍ତୁ ପଇସା ଦେଲେ ଚାକର ବାକର ମିଳିଯିବେ, ଅଫିସର ମିଳିଯିବ। ତାପରେ କହୁଛନ୍ତି ସଂସାରରେ ସବୁ କିଛି ଅର୍ଥ ବଳରେ କିଣାଯାଇ ହବ, କିନ୍ତୁ ଜୀବନକୁ କେବେ କିଣା ଯାଇପାରିବନି। ଯଦି ଜୀବନ କିଣା ହେଇଯାଇପାରିଥାନ୍ତା ତାହେଲେ ଆଲେକ୍ଜାଣ୍ଡର ମରୁନଥାନ୍ତେ, ନେପୋଲିଅନ ମରିନଥାନ୍ତେ, ଗାନ୍ଧିଜୀ ମରିନଥାନ୍ତେ, କିମ୍ବା ଆପଣଙ୍କର ନାଥୁରାମ ଗଡ଼ସେ ମଧ୍ୟ ମରିନଥାନ୍ତେ। ତେଣୁ ତାହେଲେ କହୁଛନ୍ତି ଅପରେସନ ଟେବୁଲରେ ଶୋଇକିରି ଅନୁତାପ କରୁଛି, ଯୋଉଠି ମାନେ ଅପରେସନ ହବ ସେତେବେଳେ କଣ କରି ଅନୁତାପ କରୁଛି, ମୁଁ କାହିଁକି ଏକ ସୁସ୍ଥ ଜୀବନର ରହସ୍ୟ ପଢ଼ିଲି ନାହିଁ, ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇକିରି ବର୍ତ୍ତମାନ ମରିବାକୁ ଯାଉଛି, ସେ ଟଙ୍କା ମୋ ସାଙ୍ଗରେ ଯିବ ନାହିଁ। ଯଦି ମୁଁ କୌଣସି ମୁହୂର୍ତ୍ତରେ ଏକ ସୁସ୍ଥ ଜୀବନର ରହସ୍ୟ ଯଦି ଜାଣିପାରିଥାନ୍ତି ଜୀବନର ଶେଷ ଦୃଶ୍ୟରେ, ମୁଁ ଯେତେବେଳେ ଅଭିନୟ କରିବା ସମୟରେ ଅନେକ କିଛି ମନେ ପଡ଼େ, ସେତେବେଳେ ସବୁ ଦେଖୁଛି ନେଢ଼ି ଗୁଡ଼ କୋହୁଣୀକୁ ବେହି ଯାଇଥାଏ, ଯାହା ତଳକୁ ପଡ଼ିଯାଇଛି ତାକୁ ଜନ୍ଦା ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି, ତୁ ଖାଇଗଲାଣି ସେ ଆଉ ଫେରିବ ନାହିଁ ଅଫେରନ୍ତା। ଜୀବନରେ ଯଦି କିଛି ତାପରେ କହୁଛନ୍ତି ତାହେଲେ କଣ କରିବି, ଯୁଗ ପାଇଁ ତାଙ୍କର ବାର୍ତ୍ତା ହଉଛି କଣ, ଜୀବନରେ ଯଦି କିଛି କରିପାରିଲ ତାହେଲେ ପ୍ରେମ ବାଣ୍ଟି ଚାଲ। ତାପରେ କହୁଛନ୍ତି କଣ ନା ପରିବାର, ସ୍ତ୍ରୀ, ପିଲା, ସମ୍ପର୍କୀୟ ଏବଂ ସବୁ ବର୍ଗଙ୍କ ସାଙ୍ଗରେ କାମ କରୁଥିବା ବଞ୍ଚୁଥିବା ଲୋକ ଶୋଭଣ କରିବ, ତାଙ୍କୁ ଭଲ ପାଇ ଚାଲ, ସମୁଦ୍ର ପରି ଭଲ ପାଇବା ଚାଲ। ତାପରେ ଶେଷକୁ କହୁଛନ୍ତି ତୁମର ପ୍ରେମ ସମୁଦ୍ରର ପ୍ରେମ ଭଳି ବିଶାଳ ହେଇପାରୁ, ଗଭୀର ହେଇଯାଉ, ସମସ୍ତଙ୍କୁ ବାଣ୍ଟି ଚାଲ, ନିଜର ମୂଲ୍ୟ ବୁଝ, ଅନ୍ୟମାନଙ୍କ ପାଇଁ ଆଲୋକ ବର୍ତ୍ତିକା ପାଲଟି ଯାଅ, ତାହା ହିଁ ହଉଛି ତୁମ ଜୀବନର ମହାନିବହାନୁଭବତା ଏବଂ ମହାନୀୟତା। ଏଇ ଟଙ୍କା ପଛରେ ଧାଇଁ ଧାଇଁ ଜୀବନକୁ ଯଦି ନଷ୍ଟ କରୁଛ ତାହେଲେ ଚିନ୍ତା କରିବାକୁ ଯାଉଛ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଫେଟିବାକୁ ମୃତ୍ୟୁ ସେନ୍ଧି କରାଗଲା। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ଆସିକି ପହଞ୍ଚିଛନ୍ତି ଯେଉଁ ରାସ୍ତାରେ ଆମେ ଯାଉଛୁ ସେ ରାସ୍ତାଟା କେମିତିକା ରାସ୍ତା,
ଯୋଉଦ୍ୱାରା ପଥ ଆମେ ଯାଉଛେ, କାରଣ ଆମ ଜୀବନର ଲକ୍ଷ୍ୟ ପଥ ନୁହେଁ ଆମେ ଭୁବନେଶ୍ୱରରେ ପହଞ୍ଚିବା, କଟକରେ ପହଞ୍ଚିବା, ଦିଲ୍ଲୀରେ ପହଞ୍ଚିବା, ତେଣୁ ଆମେ କୋଉଠି ପହଞ୍ଚିବା ସେଟା ଯାଇ ହେଉଛି ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍। ଆମ ଜୀବନର ଆରମ୍ଭ ହେଇଥିଲା ଭଗବାନଙ୍କ ଠାରୁ, ଏବେ ବି ଭଗବାନଙ୍କ ସାଙ୍ଗରେ ଏବଂ ଡିଭାଇନ୍ ଜରି ଯାଉ, ତେଣୁ ଜୀବନରେ ଆମେ ସେ ପର୍ଯ୍ୟନ୍ତ ସେଇ ପୂର୍ଣ୍ଣତା ହାସଲ ନକଲା ପର୍ଯ୍ୟନ୍ତ ଆମେ ଯିବାକୁ ପଡିବ। ତେଣୁ ଆମେ କୋଉ ରାସ୍ତାରେ ଯିବୁ ନା ଯୋଗର ରାସ୍ତାରେ, ତେଣୁ କହିଲି ଯୋଗର ରାସ୍ତା ବହୁତ ରାସ୍ତା ବହୁତ ଦୀର୍ଘ, ଆଉ ଗୋଟିଏ ଇଞ୍ଚ ଜାଗାକୁ ଯିବା ପାଇଁ ହେଲେ କଣ ହବ ନା ମଚ୍ ରେଜିଷ୍ଟାନ୍ସ, ପ୍ରବଳ ବାଧା ବିଘ୍ନ ଆସିବ। ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି ଜଣାପଡିବ ଯେ ଆପଣ ଏକୁଟିଆ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛନ୍ତି। ଦେବତା ମାନଙ୍କୁ ଯେତେବେଳେ ଡାକୁଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟ ଅନୁଭୂତି ଆପଣଙ୍କୁ ଚାହୁଁନାହାନ୍ତି। ଅସୁର ମାନେ ଭୟଙ୍କର ଭାବରେ ମାରି ଆସୁଛନ୍ତି, ଯେମିତି ସତ୍ୟଶକ୍ତି ଅର୍ଜୁନ ଅଭିମନ୍ୟୁକୁ ଆସିକି ମାରିଥିଲେ ଠିକ ସେଇଭଳିଆ। କେବଳ ଏକମାତ୍ର ଶକ୍ତି ଅଛି ଯାହା ଆପଣଙ୍କୁ ରକ୍ଷା କରିଦେଇପାରିବ, ସିଏ ହେଉଛି ଅନ୍ତରର ଶକ୍ତି, ଭଗବାନଙ୍କୁ ଡାକିବା। ଯେଉଁ ଭୁଲ କରିଥିଲେ ଦ୍ରୌପଦୀ ସେଦିନ କଣ କରିଥିଲେ ନା ଭଗବାନ କୃଷ୍ଣଙ୍କୁ ନ ଡାକିକରି ବସ୍ତ୍ର ହରଣରେ ତାଙ୍କୁ ହଟ ହଟ ହବାକୁ ପଡିଥିଲା, ଏବଂ ସେଠୁ ଯେତେବେଳେ କୃଷ୍ଣଙ୍କର ବାଣୀ ଶୁଣିଲେ ଆରେ ତୁ ଅନ୍ତର ଭିତରେ ଯେଉଁ ଭଗବାନ ଅଛନ୍ତି, ମା କହୁଥିଲେ ତୁ ଅନ୍ତର ଭିତର ହଉଛି ମୋର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, ତେଣୁ ଭଗବାନଙ୍କୁ ଡାକିବା। ଇଫ୍ ସମଥିଂ ରଙ୍ଗ ହ୍ୟାପନ୍ସ ଦେନ୍ ରିପିଟ୍ ମାଇ ନେମ୍ ମା ମା ମା, ଯଦି କିଛି ଭୁଲ ହେଇଯାଉଛି ସଙ୍ଗେ ସଙ୍ଗେ ବସିଯାଉ ମାଙ୍କୁ ଡାକନ୍ତୁ ସେଇ ମନ୍ତ୍ର, ଶୋଇବା ପରେ ଶୋଇଲା ବେଳକୁ 10 ମିନିଟ୍, ଉଠିବା ପରେ 10 ମିନିଟ୍ ଅନ୍ତର ଜପ କରନ୍ତୁ, ସବୁବେଳେ ଜପ କରନ୍ତୁ। ତାପରେ ହଉଛନ୍ତି କଣ କହୁଛନ୍ତି ଇଏ କହୁଛନ୍ତି ଗୋଟିଏ ଇଞ୍ଚ ଜାଗା ଯିବା ପାଇଁ କଣ ନା ଅନେକ ବିପଦ ଆସିବ, ଅନେକ ବାଧା ଆସିକି ପହଞ୍ଚିବ। ଆପଣ କହିବେ କଣ ନା ବାଧା ଯଦି ମୋ ଜୀବନରେ ବାଧା ନାହିଁ, ତା ମାନେ ଜମା ପ୍ରୋଗ୍ରେସ କରୁନାହାନ୍ତି, ଯେତେ ବାଧା ଆସୁଛି ସେତେ ଜୋର ପ୍ରୋଗ୍ରେସ ହଉଛି। ସବୁ ସମୟରେ ପରୀକ୍ଷା ହଉଛି, କାରଣ ସ୍ପିରିଚୁଆଲ ଡିଗ୍ରୀକୁ 22 ବର୍ଷ 23 ବର୍ଷରେ ୟୁନିଭର୍ସିଟି ସାର୍ଟିଫିକେଟ ହେଲେ ପାଇବ ନାହିଁ। ତେଣୁ କଣ କରିବେ ନା ଜୀବନ ସାରା ଆପଣଙ୍କ ପାଇଁ ପରୀକ୍ଷା ଆସିବ, କାରଣ ଆପଣ ଯୋଉ ପରୀକ୍ଷା ପାସ୍ କରୁଛନ୍ତି ସେ କଣ, ସିଏ ଯୋଉ ପରୀକ୍ଷା ଏମ୍ଏ ପଢିଲେ ତାର କିଛି ମୂଲ୍ୟ ନାହିଁ, ଚାକିରି ଖଣ୍ଡେ କରିବା ପାଇଁ କାଗଜ ଖଣ୍ଡେ ନେଇକି ବସିଛନ୍ତି। କିନ୍ତୁ ଇଏ ଯୋଉ ସାର୍ଟିଫିକେଟକୁ ଆପଣ ନେଇକି ଯାଉଛନ୍ତି, ଏ ଜନ୍ମରୁ ଅମରତ୍ୱର ଉପନିବେଶକୁ ଯିବେ, ଅମର ହେବେ, ବିଜ୍ଞତା ପ୍ରାପ୍ତି କରିବେ, ଇଟର୍ନାଲ ହେବେ, ଆପଣଙ୍କ ପରିପୂର୍ଣ୍ଣତା ପ୍ରାପ୍ତି ହେବେ, ସୁପରମ୍ୟାନ ହେବେ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡିବ। ତେଣୁ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ହଉଛି କଣ ନା ଗୋଟିଏ ବିରାଟ ସଂଘର୍ଷ କରିବାକୁ ପଡିବ। ଗୋଟିଏ ଯଦି ମାଳଭୂମି ଟପିକରେ ଉପରକୁ ଚାଲି ଯାଉଛନ୍ତି, ସେଠି ଦେଖିବେ ଅନେକ ମାଳଭୂମି ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ଆପଣ ଆଗକୁ ଯିବାକୁ ପଡିବେ। ତେଣୁ ସାଙ୍ଗେ ସାଙ୍ଗେ କହୁଛନ୍ତି ସଂଘର୍ଷ କରିବାକୁ ପଡିବ, ରାଇଟଲି ଷ୍ଟ୍ରାଇଭ ରାଇଟଲି, ଏଣେ ତେଣେ ସମୟ ଗୁଡା ନଷ୍ଟ କରନ୍ତୁନି, ବାଟରେ ଗଲାବେଳକୁ ଲେଖା ହେଇଥିବ ରକ୍ତ ଦାନ କରନ୍ତୁ ରକ୍ତ ଭଣ୍ଡାରରେ ବାଟରେ ନୁହଁ, ଠିକ ସେଇଭଳିଆ ସଂଘର୍ଷ କରିବାକୁ ହଉଛି ଯଦି ଠିକ ଭାବରେ ସଂଘର୍ଷ କରନ୍ତୁ, ଅଯଥା ତା ସାଙ୍ଗରେ ଗୋଟେ ଛୋଟିଆ ଛୋଟିଆ କାମ କିଛି ନାହିଁ, ସ୍ତ୍ରୀ ସହିତ ଝଗଡା କରିବାକୁ ଯିବେ, ସମୟ ନଷ୍ଟ କରୁଛନ୍ତି, ତା ଦ୍ୱାରା କିଛି ଲାଭ ହବନି। ତେଣୁ ତମେ କଣ କହିବ ଗୋଟିଏ ଜିନିଷ ଭିତରେ ଥିବ ବିଶ୍ୱାସ, ସେଇ ପରମାଙ୍କ ଉପରେ, ଭଗବାନଙ୍କ ଉପରେ, ମାଙ୍କ ଉପରେ ବିଶ୍ୱାସ ଥିବ। ଆଉ ଯଦି ସେଇ ବିଶ୍ୱାସ ଆପଣଙ୍କ ଭିତରେ ରହିଥିବ ତାହେଲେ କଣ ହବ, ଆପଣଙ୍କ ଭିତରେ କୌଣସି ଦୁର୍ବଳତାର ପ୍ରଶ୍ନ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଶୁଦ୍ଧ କରି ଯଦି ଦେଖିବେ ସେଇ ଟ୍ରଷ୍ଟ, ସେସବୁ ସେଇ ବିଶ୍ୱାସ ହିଁ ଆପଣମାନଙ୍କୁ ଜୀବନରେ ସେଇ ଯୋଉ ପରମ ଆନନ୍ଦ ଦିବ୍ୟ ଗତି ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଗୋଟିଏ ସମୟ ତ ହେଇଆସିଲାଣି, ଗୋଟେ ସମୟ ନାଦିର ଏଇ ସୁନ୍ଦର ଜନ୍ମାଷ୍ଟମୀର ସନ୍ଧ୍ୟାରେ ଆମେ ଆସି ଯୋଉ ବସିଛୁ ତାରି ଭିତରେ ଆମେ ଗୋଟେ ଆଲୋଚନା କରିବା ଏବଂ ତାକୁ ବୁଝିବାକୁ ଯାଉଛନ୍ତି, ବୁଝିବାକୁ ଆସିବାକୁ ପଡିବ। ମଣିଷ ଭଗବାନ ଯେତେବେଳେ ସୃଷ୍ଟି କରିବା ଆରମ୍ଭ କଲେ ସେତେବେଳେ ସେ କଣ କଲେ ନା ମଣିଷ ସମସ୍ତଙ୍କ ପାଇଁ ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ଜ୍ୟୋତି ଆଣିକରି ସବୁ ପ୍ରାଣୀଙ୍କ ପାଇଁ ଦୁଇ ଦୁଇଟା ଆଖି କଲେ। ଦେଖନ୍ତୁ ଆଖି ତ ସମସ୍ତଙ୍କର ଅଛି, ବାଘର ଅଛି, ସିଂହର ଅଛି, ମଣିଷର ଅଛି, ବା ଗାଈର ଅଛି, ଛେଳିର ଅଛି, ହାତୀର ଅଛି, ମଣିଷର ଅଛି, ସମସ୍ତଙ୍କର ଅଛି, ଦୁଇ ଦୁଇଟା ଆଖି ଦେଲେ। ସେଠୁ ଆଖି ଦେଇସାରିଲା ପରେ ତାପରେ ମଣିଷ ଯେମିତି କଲେ ମଣିଷକୁ ମଧ୍ୟ ଦୁଇଟା ଆଖି ଦେଲେ। ସେଠୁ ତାପରେ ଦିନେ କିଛି ଦିନ ଗଲା ପରେ ହଠାତ୍ ଗୋଟେ ମଣିଷ ଯାଇକିରି ପହଞ୍ଚିଲା ଭଗବାନଙ୍କ ପାଖରେ ଏବଂ କହିଲା ଆଜ୍ଞା ସମସ୍ତଙ୍କ ପରି ଆପଣ ମଧ୍ୟ ଆମକୁ ଦୁଇଟା ଆଖି ଦେଲେ, ପରିକଳ୍ପନା କଲେ ଆଖି ଦେଲେ। ତା ସତ୍ତ୍ୱେ ମଧ୍ୟ ଆମେ ଅନ୍ଧତ୍ୱରୁ ମୁକ୍ତି ପାଉନୁ କାହିଁକି, ଆଖିର ଧର୍ମ ହଉଛି ଅନ୍ଧତ୍ୱରୁ ମୁକ୍ତି ଦବା, ଆମ ପାଖରେ ଆଖି ଅଛି କିନ୍ତୁ ଆମେ ତଥାପି ସେଇଭଳିଆ ଅନ୍ଧ ହେଇକିରି କାହିଁକି ରହୁଛୁ। ଆପଣମାନେ ଯୋଉ ଗାଆନ୍ତି ଶୁଭ ଦିନ ଗଲା ଅନ୍ଧାର ଅନ୍ଧାର ଘେରା କେମିତି ହେଲା, ମା ଯୋଉଠି ଥାନ୍ତି ସୂର୍ଯ୍ୟ ଯୋଉଠି ଥାନ୍ତି ସେତେ ଅନ୍ଧାର ନଥାଏ, ମା ଯୋଉଛନ୍ତି ସତ ସୂର୍ଯ୍ୟକୁ ଆଲୋଚିତ କରୁଥିବା ମା ହଉଛନ୍ତି ସେଇ ହଉଛନ୍ତି ସୂର୍ଯ୍ୟ, ସିଏ ଯୋଉଠି ଅଛନ୍ତି ଅନ୍ଧାର କେମିତି ଆସିବ। ଆପଣମାନେ ଗୀତ ବୋଲୁଛନ୍ତି ଅନ୍ଧାର ଘେରା ଲୋକପ୍ରିୟତରେ ଜ୍ୟୋତିର୍ମୟୀକୁ ଆସିବ, ଆରେ ସେ ଜ୍ୟୋତିର୍ମୟୀ ସତ ସତ ସୂର୍ଯ୍ୟକୁ ସେ ଆଲୋକ ପ୍ରଦାନ କରୁଛନ୍ତି, ସିଏ କେମିତି କଣ ଅନ୍ଧାର, ସେ ଯୋଉଠି ଅଛନ୍ତି ଅନ୍ଧକାର ଆସିବ କେମିତି। ଯଦି ଭାବୁଛନ୍ତି ଆପଣଙ୍କ ଜୀବନ ଅନ୍ଧକାର ତାମାନେ ମା ନାହାନ୍ତି, ଯଦି ମା ନାହାନ୍ତି ତାହେଲେ ଜୀବନ ଟିକେ ଅନ୍ଧାର ହେଇ ନଥାନ୍ତା, ତେଣୁ ମାଙ୍କୁ ଡାକିବା। ଆପଣ କହିଲେ ସେଠୁ ଦିନେ
ଯଦି ଆମେ ସରେଣ୍ଡର କରିଦେବା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା ମାଆଙ୍କ ପାଖରେ ନିଜକୁ ଦେଇଦେବା ସିଏ ଆମକୁ ନେଇଯିବେ ଯଦି ମା ତାଙ୍କ ନିଜ ଜ୍ଞାନରେ ନେଇକରି ଯିବେ ତାହେଲେ ଅତିମାନସ ନିଶ୍ଚିତ ଭାବରେ ଆମେ ଅତିମାନବତ୍ଵ ପ୍ରାପ୍ତ କରିବାରେ ସନ୍ଦେହ ନାହିଁ କାରଣ ନ୍ୟୁ କ୍ରିଏସନ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଇଜ୍ ଦ ୱାର୍କ ଅଫ୍ ଦ ମଦର ସବୁଯାକ ଜିନିଷ ସମସ୍ତେ ଦେଇଦେବେ କିନ୍ତୁ ରୂପାନ୍ତର ପୂର୍ଣ୍ଣତା ନବସର୍ଜନା କେହି ଦେଇପାରିବେନି କେବଳ ଯଦି ଦେବେ ସେ ହେଉଛନ୍ତି ଆପଣଙ୍କର ମା ତେଣୁ ଆଜି ପରି ଶୁଭ ଦିନରେ ଯୋଉ ଜନ୍ମାଷ୍ଟମୀ ପାଳନ କରୁଛନ୍ତି ସେଇ କୃଷ୍ଣ ଯାହାଙ୍କର ଜନ୍ମଦିନ ପାଳନ କରୁଛନ୍ତି ଆପଣମାନେ ମଧ୍ୟ ବସିଛନ୍ତି ତୁ ଯେବେ ପ୍ରଭୁ ନାରାୟଣ ଯଥାତ ଚକ୍ର ଚକ୍ର ସିନ ଯୋଉ ସମୟରେ ଉଗ୍ରସେନ ଯେମିତି କହୁଥିଲେ ଆଜି ରାତିରେ ଆପଣ ପଢିବେ ତୁ ଯେବେ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ ବାଳୁତ ଶିବ ବାଳୁତ ସନ୍ତାନ ଜନ୍ମ ହେଲା ପରେ ପରେ ନିଜର ଶଙ୍ଖ ଚକ୍ର ଚିହ୍ନ ଦେଖେଇକିରି ତାଙ୍କୁ ବୁଝେଇ ଦେଇ ଉଗ୍ରସେନକୁ ବୁଝେଇ ଦେଇ ଯଦି ଭରା ଯମୁନାକୁ ଅଧା ଖଣ୍ଡିତ କରିଦେଇକିରି ଯଦି ଯାଇପାରନ୍ତି ଏବଂ କଂସବଧ କରିଦେଇପାରନ୍ତି ତାଙ୍କ ପାଇଁ ଯଦି ସେଇ ଦିବ୍ୟ ସନ୍ତାନଙ୍କ ପକ୍ଷରେ ଯେତେବେଳେ ସମ୍ଭବ ତେଣୁ ଠିକ ଅଛି ସିଏ ହେଉଛନ୍ତି ମାଙ୍କର ସନ୍ତାନ ଆପଣଙ୍କ ମାଙ୍କର ସନ୍ତାନ ସିଏ ମଧ୍ୟ ସେଇଭଳି ଚାଲିଥିଲେ ଭଗବାନଙ୍କ ମା ହଉଛନ୍ତି ମାଙ୍କର ମା କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ମଦର ଇଜ ଦ ମଦର ଅଫ କୃଷ୍ଣ ମା ହଉଛନ୍ତି କୃଷ୍ଣଙ୍କର ମା ଆପଣଙ୍କର ବି ମଧ୍ୟ ମା ଆମର ମଧ୍ୟ ମା ତେଣୁ ଏଇଭଳି ଦିବ୍ୟ ଜନନୀକୁ ପାଇଛନ୍ତି ଜନ୍ମାଷ୍ଟମୀ ଭଳି ଅବସ୍ଥା ଭିତରେ ପହଞ୍ଚୁଛନ୍ତି ସେଇ ଦିବ୍ୟତା ପଥରେ ଆମେ ଯିବା ଦିବ୍ୟ ମାନ ଯିବା ଏବଂ ସେଇ ଦିବ୍ୟତାକୁ ଧରିକିରି ନିଜର ଦିବ୍ୟତା ପ୍ରାପ୍ତ କରିବା ତାହା ହଉଛି ଆଜିର ଆମ ପାଇଁ ଏହା ହଉଛି ଏକ ଚ୍ୟାଲେଞ୍ଜ ତେଣୁ ଆକୁ ଆମେ ଅନୁଭବ କରିବା ସମସ୍ତଙ୍କୁ ଆଜିର ଶୁଭ ଜନ୍ମାଷ୍ଟମୀର ଶୁଭେଚ୍ଛା ଶ୍ରୀକୃଷ୍ଣଙ୍କୁ ହାପି ବର୍ଥଡେ ବନ୍ଦେ ଏବଂ ଆଜି ଦିନ ପାଇଁ ସମସ୍ତଙ୍କୁ ପ୍ରଣାମ ବନ୍ଦେ ମାତରମ୍।